ପରମ ପ୍ରଭୁ ଶ୍ରୀ ଅରବିନ୍ଦୁ ଦିବ୍ୟ ଜନନୀ ଶ୍ରୀମା ସମସ୍ତଙ୍କୁ ପ୍ରଣାମ। ପୁଣ୍ୟତୟା ବୈତରଣୀ କୂଳରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ, ପ୍ରଣାମ କରୁଛୁ। ଏକ ସଂକ୍ଷିପ୍ତ ଆଲୋଚନା ବିଷୟକୁ ଯିବାକୁ ପ୍ରବେଶ କରିବା। ଗତାନୁଗତିକ ଧାରାରୁ ଆମେ ଅତିକ୍ରମ କରି ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଅକଲ୍ଟିଜିମ୍, ଗୃହ ବିଦ୍ୟା। ଭୁବନେଶ୍ୱରରୁ ଅନ୍ତତଃ 150 କିଲୋମିଟର ପାଖାପାଖି ଦୂରରେ ଅଛନ୍ତି, ଏକ ଗ୍ରାମୀଣ ପରିବେଶ ଭିତରେ, ଏମିତି ଏକ ପରିବେଶ ଭିତରେ, ଏକ ଚମତ୍କାର ପରିବେଶ, ଯାହାକି ଏକ ବୈତରଣୀ ନଦୀ ସେପଟରେ ଭଦ୍ରକ ଜିଲ୍ଲା, ଏପଟରେ ଯାଜପୁର ଜିଲ୍ଲା, ସେଇ ମଝିଆ ମଝି ଆମେ ଆଜି ଉପସ୍ଥିତ ହୋଇକରି ଉପଲବ୍ଧି କରୁଛନ୍ତି ପ୍ରକୃତିର ସେଇ ବାସ୍ତବ ରୂପ। ଏଇ ନିର୍ଦ୍ଦିଷ୍ଟ ଦିନରେ, କେବଳ କରୋନାକୁ ଛାଡ଼ିଲେ, ନିର୍ଦ୍ଦିଷ୍ଟ ସମୟରେ ଏଠି ଫଙ୍କସନ୍ ହୁଏ, ଆମେ ଆସୁ। ତେଣୁ ସେହିଭଳି ଏକ ଚମତ୍ପ୍ରଦ ପରିବେଶ ଭିତରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା ଭିତରକୁ ପ୍ରବେଶ କରିବା, ଯାହା ହେଉଛି ଗୃହ ବିଦ୍ୟା। ପୁନର୍ବାର ଆମେ ଭୁବନେଶ୍ୱରକୁ ଫେରିଗଲା ପରେ ଆମର ଗତାନୁଗତିକ ଧାରାରେ ଆମେ ପଢ଼ିବା ସମସ୍ୟା ଇସ୍ୟୁ, ଯାହା ହଉ ଆମେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଆମେ ହେଉଛି ଗୃହ ବିଦ୍ୟା। ତା ଭିତରେ ଆମେ ଗୋଟେ ଦୁଇଟା ଜିନିଷ ଦେଖିବା, ଗୃହ ବିଦ୍ୟା ଶିକ୍ଷା କରିବା କେମିତି, ଆଉ ବିଜ୍ଞାନ ଗୃହ ବିଦ୍ୟା ମଧ୍ୟରେ ସମ୍ପର୍କ କ'ଣ ରହିଛି, ଆଉ ଗୃହ ବିଦ୍ୟା ଆଉ ସ୍ପିରିଚୁଆଲିଜିମ୍ ଭିତରେ କ'ଣ ସମ୍ପର୍କ ରଖିଛି, ଏକ ସଂକ୍ଷିପ୍ତ ଆଲୋଚନା କରିବା, ବିଶେଷ ନୁହେଁ। ଆ ଭିତରକୁ ଆମେ ଯିବା ପୂର୍ବରୁ ଗୋଟେ ଜିନିଷ ମୋର ମନେ ପଡ଼ୁଛି, ଏ ଏକ୍ସାମ୍ପଲ୍ ମଧ୍ୟ ଆପଣଙ୍କ ପାଇଁ ନୂଆ ନୁହେଁ। ଆପଣମାନଙ୍କୁ କୁହାଯାଇଛି ଯେ ଆମର ଜଣେ ଅପା ଥିଲେ, ଆପଣ ଜାଣନ୍ତି, ଆପଣଙ୍କ ଜିଲ୍ଲାର ହୁଏତ ମୁଗପୁର। ଯେତେବେଳେ ମୁଁ ଯାଏ ସେ ବସିକି କେତେ ଗୁଡ଼ିଏ ତାଙ୍କର ଅନୁଭୂତି କହନ୍ତି। ଗୋଟେ ଦିନ କ୍ଲାସ୍ ହେଉଛି, ସାବିତ୍ରୀ କ୍ଲାସ୍ ରେଗୁଲାରଲି ହେଉଥାଏ, ଚାଲିଥାଏ, ହଠାତ୍ ସରିବାର ଅଳ୍ପ ସମୟ ଅଛି, ସେ କୁଆଡ଼େ ଉଭା ନେଇଗଲେ, ଚାଲିଗଲେ। ମୁଁ କଳ୍ପନା କରିପାରିଲିନି କୁଆଡ଼େ ଯାଇଥିବେ, କ'ଣ କାମ ଥିବ, ତା ଭିତରେ ଆଶ୍ରମ ଭିତରେ କ'ଣ କାମ କରୁଥିବେ, ଏଇଆ ଭାବିକି ମୁଁ ନୀରବ ରହିଗଲି। ନୀରବ ରହିଯାଇ ସାରିଲା ପରେ ମୁଁ ଦେଖିଲି ସେ ବହୁତ ଡେରିରେ ଫେରିଲେ, ସେତେବେଳକୁ ମୁଁ ଖାଇବା ପିଇବା ସାରି ଦେଇଥାଏ, ଆସିକିରି ପହଞ୍ଚିଲେ, ମୋତେ ମନ ଅନେଇଲେ, ହସିଲେ, ଚାଲିଗଲେ, କ'ଣ କଥାବାର୍ତ୍ତା କଲେ, ଚାଲିଗଲେ। ତା ପରଦିନ ମଧ୍ୟ ମୁଁ ଦେଖିଲା ବେଳକୁ ସେ ଗୋଟେ କ'ଣ ଡେରିରେ ଆସିକିରି ପହଞ୍ଚିଲେ, ସକାଳୁ ଯାଇ ମର୍ଣ୍ଣିଂ ୱାକ୍ କରିବି, ଭାବିଲି ବୋଧେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବେ। ଆସିସାରିଲା ପରେ ବସି ଗୋଟିଏ ନିରୋଳା ମୁହୂର୍ତ୍ତରେ ଆମେ କଥାବାର୍ତ୍ତା କରୁଛୁ, କାରଣ ରାଧା ଅପା କଥା ଆପଣମାନେ ସମସ୍ତେ ଜାଣନ୍ତି, ସେ ଏକ ନିଆରା ମଣିଷ, ହୁଏତ ଆମେ କହିଲେ ଏକ ସେ କାହାଣୀକୁ ନ କହିବା ଭଲ, ବରଂ ତାଙ୍କୁ ଆପଣମାନେ ଜାଣିଛନ୍ତି। ସେ ତାଙ୍କ କାହାଣୀ କହିଲେ, କହିଲେ କାଲି କ୍ଲାସ୍ ସରିବାର 15-20 ମିନିଟ୍ ପୂର୍ବରୁ ମୁଁ ଏମିତି ଚାଲିଗଲି, ମୁଁ ଦେଖିଲି ଯେ ଏ କ୍ଲାସ୍ର ପ୍ରଭାବ କେତେ ବାଟ ଅଛି। ଆମେ ତ ଏ କ୍ଲାସ୍ର ପ୍ରଭାବ କ୍ଲାସ୍ରେ ମଧ୍ୟ ଆମେ ଅନୁଭବ କରିପାରୁନା, କିନ୍ତୁ ସେ କ'ଣ କଲେ ନା ଅନେକ ଦୂରକୁ ଚାଲିଗଲେ। ତେଣୁ ମୁଁ ଚାଲି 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 ଗଲି, ମୋତେ ଲାଗିଲା ଇଏ କାମ କରୁଛି, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଠିଆ ହେଇଗଲି, ତାପରେ ମୋତେ ଆଉ କିଛି ଜଣାପଡ଼ିଲାନି। ସେଠୁ ମୁଁ କ'ଣ କଲି, ସେ ଘରଟା, ଲାଷ୍ଟ ଘରଟା ଗ୍ରାମୀଣ ପରିବେଶ, ତେଣୁ ସେ ଘରଟାକୁ ମାର୍କ କରି ଫେରି ଆସିଲି। ତା ପରଦିନ ସକାଳେ ମର୍ଣ୍ଣିଂ ୱାକ୍ ବାହାନରେ ଯାଇକି ପହଞ୍ଚିଲି ସେ ଘରେ, ସେ ଲୋକଙ୍କୁ ପଚାରିଲି, ମୁଁ କହିଲି ଆପଣ କିଛି ଅନୁଭବ କରିପାରୁଥିଲେ ନା? ହଁ, କାଲି ସମ୍ପୂର୍ଣ୍ଣ ଭାବରେ ଆମ ଭିତରେ ଗୋଟେ ନୂଆ ଭାଇବ୍ରେସନ୍ ହେଉଥାଏ, ତାକୁ ସେ ଠିକ୍ ଭାବରେ ବୁଝେଇ ପାରିଲେ ନା ଜିନିଷ କ'ଣ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମ ଭିତରେ ଗୋଟେ ନୂଆ ପ୍ରକାର ଜିନିଷ ହବ, ଗୋଟେ ଭାଇବ୍ରେସନ ଆସିକିରି କାମ କରୁଥାଏ। ଏଇ କଥା ଶୁଣି ସାରିଲା ପରେ ସେ କହିଲେ ମୁଁ ଆଉ 2-3 ଜାଗା କାମ କଲି, ପଚାରିଲେ ସମସ୍ତଙ୍କର ଅନୁଭୂତି ସେଇଭଳିଆ ଥିଲା। କହିବା ବାହୁଲ୍ୟ ସେ ଲାଷ୍ଟକୁ ମୁଁ ଜାଣିଲେ କ'ଣ ନା, ସେ ଅକଲ୍ଟିଜିମ୍କୁ ସାଧନା କରୁଛନ୍ତି, ମା ମଧ୍ୟ ଅକଲ୍ଟିଜିମ୍ ସାଧନା କରିଛନ୍ତି। ଆବଶ୍ୟକତା କ'ଣ, ଆମେ ଅଳ୍ପ କିଛି ଜାଣିବା, ସମ୍ପୂର୍ଣ୍ଣ ଜାଣିବାନି, ଅଳ୍ପ କିଛି ଆଲୋଚନା କରିବା, ଟିକେ ଟିକେ ଧାରଣା ରହିବା ଦରକାର। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଅକଲ୍ଟିଜିମ୍ ଭିତରେ ଜାଣିବାକୁ ଚାହୁଁଥିଲେ ଯେ ପ୍ରକୃତରେ ଆମେ ଯେଉଁ ସାବିତ୍ରୀ ପଢ଼ୁଛନ୍ତି, କ୍ଲାସ୍ ଚାଲିଛି, ସେ ମନ୍ତ୍ରର ପ୍ରଭାବ କ'ଣ, ଏକ୍ଜାକ୍ଟଲି ସେ ଯେଉଁ ଜାଗା ପର୍ଯ୍ୟନ୍ତ ଯାଇଥିଲେ ସେଇ ଜାଗା ପର୍ଯ୍ୟନ୍ତ ସେ ଦେଖୁଛନ୍ତି, ତାପରେ ଆଉ କିଛି କାମ କରିନାହିଁ। ତେଣୁ ସେ କହୁଛନ୍ତି ଆଜି ଅନ୍ତତଃ ଯେଉଁ କ୍ଲାସ୍ ଥିଲା ତାର ପ୍ରଭାବ ଏତିକି ବାଟ ପର୍ଯ୍ୟନ୍ତ ପଡ଼ିଥିଲା। ଏହି ହେଉଛି ତାଙ୍କର ଅକଲ୍ଟିଜିମ୍ ବା ଗୃହ ବିଦ୍ୟାର ପ୍ରଭାବ। ଯାହା ହଉ, ଅନ୍ତତଃ ଏକ ନିରୋଳା ଗ୍ରାମୀଣ ପରିବେଶ ଭିତରେ ଥାଇ ସାଧନାକୁ ଆପଣେଇଥିବା, ଆଧ୍ୟାତ୍ମିକ ସାଧନାକୁ ଆପଣେଇଥିବା, ସେଠି ମଧ୍ୟ ଏବେ ଆମର ରିଲିଫ୍ ସେଣ୍ଟର ବି ଅଛି, ଚମତ୍କାର ମନ୍ଦିର, ଚମତ୍କାର ଆଶ୍ରମଟିଏ ଅଛି, ଏବେ ରିଲିଫ୍ ସେଣ୍ଟର ହେଲା। କିନ୍ତୁ ସେଠି ଯେଉଁ, ଯେତେବେଳେ ଆପଣଙ୍କର ଜାଣିବେ, ଯେତେବେଳେ ଏପ୍ରିଲରେ କନଫରେନ୍ସ ହୁଏ ତାଙ୍କର 27-28, ତା ପାଖରେ ଆଉ ଗୋଟେ 16-29 ହୁଏ,
ଇଏ 27-28 ଏପ୍ରିଲରେ ଯେମିତି ଆପଣଙ୍କର ଏକମାତ୍ର ସତ୍ୟ ହେଉଛି ଯେ ଜନ୍ମାଷ୍ଟମୀରେ ଯେମିତି ଚାରିଆଡ଼ୁ ଅନ୍ଧାର କରିକି ଯେମିତି ବର୍ଷା ହୋଇ ଆସେ, ଠିକ୍ ସେହିଭଳିଆ ଏଠି 27-28ରେ ଯେମିତି ହେଲେ ବର୍ଷା ହେବ। ତେଣୁ ସେଇ ଆଜି ନୁହେଁ, ଅନ୍ତତଃ ଅନେକ ଦିନ ଠାରୁ ଅନେକ ବର୍ଷରୁ ଆମର ମୁଁ ନିଜେ ମଧ୍ୟ ଅନୁଭବ କରୁଛି। ତେଣୁ ନିଶ୍ଚିତ ଭାବରେ ଏ ଜାଗାର ନିଶ୍ଚିତ କିଛି ଅଛି, ମାର୍ମିକ ମହତ୍ତ୍ୱ ଅଛି, ଏଥିରେ ସନ୍ଦେହର ଅବକାଶ ନାହିଁ। କଳ୍ପନା କରିବା କଥା, ଭାବିବା କଥା, ଜାଣିବା କଥା, ଏହି ହେଉଛି ଜୀବନର ସତ୍ୟ। ଅନେକ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ, କାରଣ ଆଜି ପର୍ଯ୍ୟନ୍ତ ହୁଏତ ଆପଣଙ୍କୁ ମାନେ ନୁହେଁ ଯେ ମୋତେ ଛାଡ଼ିକିରି, ଆଜି ପର୍ଯ୍ୟନ୍ତ ହୁଏତ ଆମର ମେଣ୍ଟାଲ ଡେଭଲପମେଣ୍ଟକୁ ଆମେ ନେଇକରି କାମ କରୁଥିଲୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମର ଇଣ୍ଟିଗ୍ରାଲ ଡେଭଲପମେଣ୍ଟ ହେବା ଦରକାର। ଇଣ୍ଟିଗ୍ରାଲ ଡେଭଲପମେଣ୍ଟ ହେବା ପାଇଁ ନୁହେଁ ଯେ ଆମେ କିଛି ପଢ଼ିଦେବା, ମନେ ରଖିଦେବା, ତାପରେ ଆଉ ତା ଭିତରକୁ ପଶିବା ନା, ଏମିତି ଜିନିଷ ନାହିଁ। ଆପଣମାନଙ୍କୁ ପ୍ରବେଶ କରିବାକୁ ପଡ଼ିବ, ଅନେକ ଜିନିଷ ଆମକୁ ଜାଣିବାକୁ ପଡ଼ିବ ଏବଂ ତାହା ଭିତରେ ଆମକୁ ଗତି କରିବାକୁ ପଡ଼ିବ। ଏସବୁ ଜିନିଷ ଜାଣିବା ନିହାତି ଆମ ଭିତରେ ଆବଶ୍ୟକ। ତେଣୁ ଯାହା ହଉ, ବର୍ତ୍ତମାନ ଆମେ ତା ଭିତରକୁ ଯାଇ ପ୍ରବେଶ କରିବା। ଆମର ରେଗୁଲାର, ଏ ଆମର ରେଗୁଲାର ଡିସ୍କସନ୍ ନୁହେଁ, ଆମେ ରେଗୁଲାରଲି ସାବିତ୍ରୀ ପଢ଼ୁଛନ୍ତି, କିନ୍ତୁ ଏମିତି ଗୋଟେ ଗୋଟେ ସମୟରେ ଆପଣମାନଙ୍କ ସହିତ ବିଭିନ୍ନ ସମସ୍ୟା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବା, କାରଣ ଅଫଲାଇନ୍ ଯେତେବେଳେ ଆରମ୍ଭ ହୋଇଯାଇ ସାରିଲେଣି, ତେଣୁ ସେତିକିବେଳେ ଅଫଲାଇନ୍ ଅନଲାଇନ୍ ଦୁଇଟା ଯାକୁ ଆମକୁ କମ୍ବାଇନ୍ କରି ଯିବାକୁ ପଡ଼ିବ। ଏଇଠି ଆମେ ବର୍ତ୍ତମାନ ଚାହିଁବା ଏଇ ଯେଉଁ ଗୃହ ବିଦ୍ୟା, ଶ୍ରୀଅରବିନ୍ଦ କ'ଣ କହୁଛନ୍ତି, ଗୃହ ବିଦ୍ୟା ଏବଂ ଅକଲ୍ଟିଜିମ୍ ଆଣ୍ଡ ସାଇନ୍ସ ବିଜ୍ଞାନ, ତାପରେ କହୁଛନ୍ତି ବିଜ୍ଞାନ ତାହାର ନିଜ ଧାରାରେ କହିବାକୁ ଗଲେ ଏହା ଏକ ଗୃହ ବିଦ୍ୟା। ବିଜ୍ଞାନ ସାଇନ୍ସ ଇଟ୍ ସେଲ୍ଫ ଇଜ୍ ଅକଲ୍ଟିଜିମ୍, ସାଇନ୍ସ ବିଶେଷ ଜ୍ଞାନ ଯାହା ଉପରେ ଆହରଣ କରିବା ହେଉଛି ବିଜ୍ଞାନ। ତେଣୁ ତାହା ସିଏ ହେଉଛି ଅକଲ୍ଟିଜିମ୍, କାରଣ ପ୍ରକୃତି ମଧ୍ୟରେ ଲୁକାୟିତ ଥିବା ସୂତ୍ର ଗୁଡ଼ିକୁ ଏହା ଆଲୋକକୁ ଆଣିଥାଏ। ଲୁକାୟିତ ମାନେ ଲୁଚିକିରି ରହିଛି, ଅନେକ ଜିନିଷ ପ୍ରକୃତି ଭିତରେ, ନେଚର ଭିତରେ ଲୁଚିକିରି ରହିଛି, ତାକୁ ବାହାରକୁ ଆଣିବା ହେଉଛି ବିଜ୍ଞାନର କାମ। ଏବଂ ପ୍ରକୃତିର ଶକ୍ତି ଗୁଡ଼ିକୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ କରିବାରେ ଏହାର ଜ୍ଞାନକୁ ବ୍ୟବହାର କରାଯାଏ। ଆପଣ ଆଣିକିରି ପହଞ୍ଚିବେ, କହିଲେ କ'ଣ କଲି ନା ମୁଁ ବାପାଙ୍କ ଠାରୁ 100 ଟଙ୍କା ନେଇ ଆସିଲି। କ'ଣ କରିବୁ, 100 ଟଙ୍କା ଆଣିକିରି କ'ଣ କରୁଥିଲୁ, ମୁଁ 100 ଟଙ୍କା ଆଣିକି ତାକୁ ରଖିଦେଇଛି, କିଛି ନାହିଁ। ସେ 100 ଟଙ୍କା ଆଣିବାଟା ସତ୍ୟ, କଷ୍ଟ କରିକି ଆଣିଲୁ, ତାକୁ ୟୁଟିଲାଇଜ୍ କରିବୁ କେମିତି ଦେଖ। ସେଇଭଳିଆ ଲୁକାୟିତ ଥିବା କିଛି ଶକ୍ତି, ଯେମିତି କହିଲା ନା ଇନଭେନ୍ସନ୍ ଆଉ ଡିସ୍କଭରି। ଇନଭେନ୍ସନ୍ ହେଉଛି କ'ଣ, ଟୁ କ୍ରିଏଟ୍ ସମଥିଙ୍ଗ ଆଉଟ୍ ଅଫ୍ ନଥିଙ୍ଗ, କିଛି ନଥିଲା ଆପଣ ତାକୁ ତିଆରି କରିବେ। ଡିସ୍କଭରି ମାନେ ଥିଲା, ଆପଣ ଯାଇକିରି ପହଞ୍ଚିବେ। ତେଣୁ ବିଜ୍ଞାନ କାମ କ'ଣ କଲା ନା ଖୋଜିଲା, ଲୁକାୟିତ ଲୁଚିକର ଜିନିଷ ଅଛି, ତାରି ଭିତରେ ଲୁଚିକର ଥିବା ଜିନିଷ ଗୁଡ଼ାକୁ ବାହାରକୁ ଆଣିଲା। ଆଚ୍ଛା, ସେ ଶକ୍ତି ଗୁଡ଼ାକ ଯେତେବେଳେ ବାହାରକୁ ଆଣିଲା, ତାକୁ ତ କାମରେ ଲଗେଇବ। ସେ କହୁଛନ୍ତି ତାକୁ କ'ଣ, ପ୍ରକୃତିର ଏଇ ଯେଉଁ ଶକ୍ତି ଗୁଡ଼ିକୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର ତାହାର ଜ୍ଞାନକୁ ବ୍ୟବହାର କରିଥାଏ। ଏହି ସବୁ ଶକ୍ତି ପ୍ରକୃତି ଉପରେ ସାଧାରଣ କାର୍ଯ୍ୟ କରିବା ପରିବେଶ ପରିସର ମଧ୍ୟରେ ନ ଲଗାଇ ସେସବୁକୁ ସଂଗଠିତ କରି ମଣିଷ ସେବାରେ ତାଙ୍କର ଗୃହ ଶକ୍ତିମାନଙ୍କୁ ଏବଂ ପ୍ରକ୍ରିୟାକୁ ଲଗାଇଥାଏ। ହାପାଜାଲି ନୁହେଁ, ପ୍ରି ପ୍ଲାନ୍, ଏକଦମ ସଚେତନ ଭାବରେ ତାକୁ ସଂଗଠିତ କରିକିରି କ'ଣ କରିବ ନା ତାକୁ ସଂଗଠିତ କରି ମଣିଷ ସେବାରେ ସେଇ ଯେଉଁ ଅକଲ୍ଟ ପାୱାର ଗୁଡ଼ାକୁ ପ୍ରକ୍ରିୟାକୁ କାମରେ ଲଗାଏ। ଯେତିକି ଭୌତିକ ଯାଦୁ ବିଦ୍ୟାର ଏକ ଯେ ଯାହାକି କ'ଣ ହେଉଛି ନା ଭୌତିକ ମେଟେରିଆଲ ଯେଉଁ କହନ୍ତି ନା ଯାଦୁ ମ୍ୟାଜିକ ଯେଉଁ କହୁଛନ୍ତି, ତାହା ଏକ ବିସ୍ତୃତ ପ୍ରଣାଳୀ, କାରଣ ଏହା ବ୍ୟତୀତ ସତ୍ତାର ଆମ ଭିତରେ ଯେଉଁ ସତ୍ତା ଅଛି ତାର ଲୁକାୟିତ ସତ୍ୟକୁ, ଲୁକାୟିତ ଶକ୍ତି ଏବଂ ପ୍ରକୃତିର ଧାରକୁ ବ୍ୟବହାର କଲା ଭଳି ଅନ୍ୟ କିଛି ଯାଦୁ ବିଦ୍ୟା ନ ହୋଇପାରେ। ତେଣୁ ସେ କ'ଣ କରୁଛନ୍ତି, ଯେମିତି ସାଇନ୍ସ କ'ଣ କରୁଛି ନା ପ୍ରକୃତି ଭିତରେ ଥିବା ଲୁଚିଥିବା ଶକ୍ତିକୁ ବାହାର କରୁଛି ଏବଂ ତାକୁ କାମ କରୁଛି, କାମରେ ଲଗାଉଛି, ଠିକ ସେହିଭଳିଆ ଏଠି ହେଉଛି ଯେଉଁ ଗୃହ ଶକ୍ତିମାନେ ଅଛନ୍ତି ଏବଂ ତା ପ୍ରକ୍ରିୟା ଗୁଡ଼ାକ ସିଏ ସବୁ କ'ଣ କରୁଛନ୍ତି, ଯାହାକି ଗୋଟେ କହୁଛନ୍ତି ଗୋଟେ ଭୌତିକ ଯାଦୁ ବିଦ୍ୟାର ଏକ ବିସ୍ତୃତ ପ୍ରଣାଳୀ। ତେଣୁ ସେଇ ଗୁଡ଼ାକୁ କ'ଣ, ସେ ଯେଉଁ ଲୁକାୟିତ ସତ୍ୟକୁ, ଲୁକାୟିତ ଶକ୍ତିକୁ, ଲୁକାୟ ଏ ଯେଉଁ ପ୍ରକୃତିର ଧାରାକୁ ବ୍ୟବହାର କଲାବେଳେ ଅନ୍ୟ କିଛି କ'ଣ କହୁଛି, ଏଇସବୁ ଜିନିଷ ଆଉ ଯାଦୁ ବିଦ୍ୟା ନାହିଁ, ଏଇଆକୁ ଅକଲ୍ଟିଜିମ୍ର ପ୍ରଭାବ ପ୍ରୟୋଗ କରିବ, ଯେମିତି କରୁଛି ଏଠି ସେମିତି ମଧ୍ୟ ସେଇଭଳିଆ କାମ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦ ଆଉ ଗୋଟେ ଷ୍ଟେପ୍ ଯାଇକିରି ଆଗକୁ ଯାଉଛନ୍ତି, ଜନସାଧାରଣଙ୍କ ମଧ୍ୟରେ ଯାଦୁ ବିଦ୍ୟା ଏବଂ ଯାଦୁ ବିଦ୍ୟାର ସୂତ୍ର ଏବଂ ଆଲୌକିକ ଯାନ୍ତ୍ରିକ କୌଶଳର ଧାରଣା ସହ ଯାଦୁ ବିଦ୍ୟାର ସମ୍ପର୍କ ରହି ଅକଲ୍ଟିଜିମ୍ର ସମ୍ପର୍କ ରହିଛି। କ'ଣ କହୁଛନ୍ତି, ଲୋକମାନଙ୍କ ମଧ୍ୟରେ ଯାଦୁ ବିଦ୍ୟାର ସୂତ୍ର ଅଲୌକିକ ମିରାକଲ୍ ଯାହା କହୁଛନ୍ତି ଯାନ୍ତ୍ରିକ କୌଶଳର ଧାରଣା ସହିତ ଅକଲ୍ଟିଜିମ୍ର ସମ୍ପର୍କ ଅଛି, କିନ୍ତୁ ଏହା କେବଳ ଗୋଟିଏ ଦିଗ, ଏହା ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ ନୁହେଁ, ଯାହାକି ଅକାରଣେ ସେହିମାନଙ୍କ ଦ୍ୱାରା କଳ୍ପନା କରାଯାଇଥାଏ, ଯେଉଁମାନେ କି ଅପ୍ରତ୍ୟକ୍ଷ ଶକ୍ତିର ଆଚ୍ଛାଦିତ ଦିଗ କଥା ଗଭୀର ଭାବରେ ବା ସମ୍ପୂର୍ଣ୍ଣ ଭାବରେ ବିଚାର କରିନଥାନ୍ତି, କିମ୍ବା ତାହାର ସମ୍ଭାବନା ଦାଦି ସହିତ ପରୀକ୍ଷା ନିରୀକ୍ଷା କରିନଥାନ୍ତି। ସୂତ୍ରଗୁଡ଼ିକ
ସେଇ ଯେଉଁ ପରୀକ୍ଷା, ଏଇ ଯେଉଁ ପ୍ରଣାଳୀ ତାରି ଭିତରେ କାର୍ଯ୍ୟ କରୁଥାଏ ଏବଂ ସେଇ କାର୍ଯ୍ୟ ଭିତରକୁ ସେମାନେ ଯାଆନ୍ତି। ତେଣୁ କହୁଛନ୍ତି ଯାନ୍ତ୍ରିକୀକରଣ ଏବଂ ଦୃଢ଼ ଭାବରେ ବ୍ୟବସ୍ଥିତ କରିବା ଉପରେ ଅଧିକ ଗୁରୁତ୍ୱ ଦେବାର ପରିଣତି ହୋଇପାରେ। ଜ୍ଞାନର ନିଷ୍ଫଳତା କିମ୍ବା ଆନୁଷ୍ଠାନିକ ଅସାମର୍ଥ୍ୟ ବା ବ୍ୟବହାରିକ ଦୃଷ୍ଟିରୁ ଦେଖିଲେ ଏହା ପରିଣତ କରାଯାଇପାରେ। ଅତ୍ୟଧିକ ତ୍ରୁଟି, ଜ୍ଞାନହୀନ ପ୍ରଚଳିତ ପ୍ରଥା, ଅପବ୍ୟବହାର ତଥା ବିଫଳତା। ତେଣୁ କ'ଣ କହୁଛନ୍ତି ଏଥିରେ କହିବାର ବାହୁଲ୍ୟ ହେଉଛି କ'ଣ ନା, ଅନେକ ଜିନିଷ ଅଛି ଯେଉଁ ସତ୍ୟ ଗୁଡ଼ାକ ଆ ଭିତରେ ଲୁଚିକି ରହିଛି। ସେ ସତ୍ୟ ଭିତରକୁ ପଶିବା, ସତ୍ୟ ଭିତରକୁ ଖୋଜିବା, ସତ୍ୟ ଭିତରେ ପଶିକିରି ତା ଭିତରୁ ଯେଉଁ ସତ୍ୟକୁ ଆମେ ତାହାରି ଭିତରେ ପଶି ଯେଉଁ ସତ୍ୟ ଗୁଡ଼ାକୁ ଆମେ ବାହାରକୁ ଆଣୁଛନ୍ତି ସେଇ ଗୁଡ଼ାକୁ କ'ଣ କରିବା, ତାର ମିସ୍ୟୁଟିଲାଇଜେସନ୍ ନ କରିବା ଦରକାର। ଅକଲ୍ଟି ଆମେ ଅନେକ ଜିନିଷ କରୁଛୁ, କୌଣସି ଜିନିଷର ଶୁଣନ୍ତୁ ସବୁ ଗୁଡ଼ାକର ଦୁଇଟା ଦିଗ ଅଛି, ଗୋଟାଏ ଦିଗ ପଜିଟିଭ୍ ସାଇଡ୍, ଗୋଟେ ହେଉଛି ନେଗେଟିଭ୍ ସାଇଡ୍। ଯଦି ଆମେ ସବୁ ଯାକକୁ ପଜିଟିଭ୍ ସାଇଡ୍ରେ ଯଦି ୟୁଜ୍ କରିବାକୁ ଚେଷ୍ଟା କରିବା ସମ୍ଭବ ନୁହେଁ, ଆମେ ଜାଣିନାହୁଁ ଏତେ ବାଟ ଆମର ଜ୍ଞାନ ଯାଇନି, କିନ୍ତୁ ଜିନିଷ ହେଉଛି ତାକୁ ଯଦି ଆମେ ଅଧିକାଂଶ ସମୟରେ ଆମେ କ'ଣ କରୁଛୁ ନା ନେଗେଟିଭ୍ ସାଇଡ୍ଟାକୁ ଆମକୁ ଭଲ ହେଉଛି। ଗୋଟେ ଏକ୍ସାମ୍ପଲ୍ ଦେଲେ ଆପଣମାନେ ଜାଣିପାରିବେ, ମନେ କରନ୍ତୁ ଗୋଟେ ଛୋଟ ପିଲା ଯେତେବେଳେ ପଢ଼ିଲା ବେଳକୁ ଏ ଧାରଣା ଆପଣଙ୍କର ଥିବ, ତୁମକୁ କ'ଣ କହିବେ ସବୁବେଳେ ସତ କୁହ, ପିଲା କ'ଣ କରିବେ ସତ କଥାଟା ସତ୍ୟ ଆଲୋକ ଆଡ଼କୁ ଦୃଷ୍ଟି ପକାଇଥିବେ। ଯେତେବେଳେ ତାଙ୍କ ଆଗରେ ଆପଣ ଗୋଟେ ଜିନିଷ କହିବେ ମିଥ୍ୟା କୁହ ନାହିଁ, ଯେତିକି ବେଳେ ସେ କ'ଣ କରିବ ସେ ମିଥ୍ୟାଟା କ'ଣ ବୋଲିକରି ଜାଣିବାର ଧାରଣା ତାଙ୍କ ଭିତରେ ବେଶୀ ରହିବ। ତେଣୁ ସେ କ'ଣ କରିବେ ସେ ମିଥ୍ୟାକୁ ଖୋଜିବେ, ମିଥ୍ୟା କ'ଣ ତାକୁ ଜାଣିବେ, ମିଥ୍ୟା କୁହ ନାହିଁ, ନେଗେଟିଭ୍ ଅଫ୍ ଏ ନେଗେଟିଭ୍ ଇଜ୍ ପଜିଟିଭ୍, ମିଥ୍ୟା କୁହ ନାହିଁ ଯାହା ସତ୍ୟ କହିବା ସେଇଆ, ଅଲମୋଷ୍ଟ ଏକା ଭଳିଆ ଜିନିଷ। କିନ୍ତୁ ଦୁଇଟା ଜିନିଷ ଭିତରେ କ'ଣ ହେଉଛି, ଯଦି ଲୋକ ପଳେଇ ଯାଆନ୍ତି ମିଥ୍ୟା କ'ଣ ଜାଣିବା ପାଇଁ ଆଉ ସେ ଫେରନ୍ତି ନାହିଁ, ନଅଟା ନେଗେଟିଭ୍ଟାକୁ ପୁରା ଭୁଲି ଯାଆନ୍ତି, ମାଇନସ୍ ଇଣ୍ଟୁ ମାଇନସ୍ ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ ପ୍ଲସ୍, କିନ୍ତୁ ସେ ମିଥ୍ୟାଟାକୁ ନେଗେଟିଭ୍ ବୋଲିକି ଧରି ନିଅନ୍ତି, ତାରି ଭିତରେ ରହିଯାଆନ୍ତି, ତାରି ଭିତରେ ବସିଯାଆନ୍ତି, ସେ ଆଉ ବାହାରି ପାରନ୍ତି। ଗୋଟେ ଏକ୍ସାମ୍ପଲ୍ ଦେଉଛି ଆଜିର ଇଏ ଭିତରେ ମୋର ମନେ ପଡ଼ୁଥିଲା, ଗୋଟେ ସନ୍ଥ ଫିରୋଜ ବୋଲିକିରି ଥିଲା, ଆପଣ ବୋଧେ ଜଣେ ଥିଲେ, ଆପଣ ବହୁତ ବିରାଟ ସନ୍ଥ, ଆପଣ ତାଙ୍କ ନାଁ ଶୁଣିଥିବେ, ହୋପ୍ଫୁଲି ଶୁଣିଥିବେ, ନିଶ୍ଚିତ ଭାବରେ ଶୁଣିଥିବେ, ଏଥିରେ ସନ୍ଦେହ କରିବାର ନାହିଁ। ସିଏ କ'ଣ କରୁଛନ୍ତି ଦିନେ ତାଙ୍କ ରାସ୍ତାରେ ଯାଉଛନ୍ତି, ଯିବାରେ କିଛି ଅସୁବିଧା ନାହିଁ, ସନ୍ଥ ଆପଣମାନେ ରାସ୍ତାରେ ଯାଉଛନ୍ତି, ସିଏ ବି ତାଙ୍କ ରାସ୍ତାରେ ଯାଉଛନ୍ତି। ତେଣୁ ଏଇ ରାସ୍ତାରେ ଯାଉ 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 କ'ଣ ହେଇଛି, ଏଇ ବିଚିତ୍ର ଘଟଣାଟେ ହେଲା, ତାକୁ ଗୋଟେ ଲୋକ ତାକୁ ଫଲୋ କରିବା ଆରମ୍ଭ କଲା, ଇଏ ନିର୍ବିକାର ଚାଲିଛନ୍ତି। ସେ ଲୋକଟାଙ୍କର ଫିରୋଜଙ୍କ ଉପରେ ଧାରଣା ଭଲ ନଥିଲା, ସେ ସେରକମ ତାଙ୍କୁ ତେଜ କଲେ, ଗାଳି ଦେଲେ, ଫିରୋଜଙ୍କର କିଛି ଫରକ ପଡ଼ୁନି। ତେଣୁ ନହେଲା ଆଟ୍ ଲାଷ୍ଟ ଫାଇନାଲି ସେ ଯେଉଁ ସେ କ'ଣ କଲେ ନା ତାଙ୍କୁ ଗାଳି ଗୁଳଜ କଲେ, ତାପରେ ସେ ଲୋକଙ୍କର ତାଙ୍କୁ ଆଘାତ କଲେ, ଫିରୋଜ ମଧ୍ୟ ଗଟ୍ ହଟ୍। ତେଣୁ ଏଇ କଥା କ'ଣ କଲେ, ହଠାତ୍ କିଛି ଲୋକ ସେ ଯେଉଁ ଥିଲେ ସେମାନେ ଫିରୋଜଙ୍କୁ ଚିହ୍ନି ପାରିଲେ, ସେମାନେ ହେଉଛନ୍ତି ଫିରୋଜଙ୍କର ଫଲୋର। ତେଣୁ ସେମାନେ କ'ଣ କରେ ଦୌଡ଼ିକିରି ଗଲେ, ଯାଇକିରି କ'ଣ କଲା ଇଏ ଲୋକକୁ ଧରିବୁ, ତାକୁ ପନିସମେଣ୍ଟ ଦେବୁ। ଏ ସମୟରେ ଫିରୋଜ କ'ଣ କହୁଛନ୍ତି, ରୁହ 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 ରହିଯାଉଛି ନା କ'ଣ, କାହିଁକି ତାଙ୍କୁ ପନିସମେଣ୍ଟ ଦେଉଛ ନା, ସେ ଏମିତି ଆପଣଙ୍କୁ ଇଏ କଲେ, ମାନେ କହୁଛନ୍ତି ଆପଣଙ୍କୁ ଆକ୍ରମଣ କଲେ, ଆଘାତ କଲେ, ରକ୍ତାକ୍ତ କଲେ, ଆପଣ କହୁଛନ୍ତି ସେ କିଛି କରିନାହିଁ ତାକୁ ଛାଡ଼ିଦିଅ ନା, ସେ ପ୍ରକୃତରେ ତ କିଛି କରିନାହିଁ, ଆଉ ତାକୁ କାହିଁ ତୁମେ ଆଘାତ କରିବ ନା, ଦେଖନ୍ତୁ ଆପଣଙ୍କର ଖଣ୍ଡିଆ ରକ୍ତ ବାହାରୁଛି। ତେଣୁ ସେ ସେଇ କଥା କହୁଛନ୍ତି, କହିଲା ଦେଖ ନା କ'ଣ, ନା ସିଏ ଲୋକଟାର ଦୋଷ କ'ଣ ନା କ'ଣ, ମାନେ ଆମେ ବୁଝୁ, ଆରେ ଯାହାର ପାଖରେ ଯାହା ଅଛି ତାହା ହିଁ ଦେବ, ତେଣୁ ସେଥିରେ ତାର ତ କିଛି ଭୁଲ ନାହିଁ ନା କ'ଣ, ନା ଯେତେବେଳେ ଆପଣ ସୂର୍ଯ୍ୟଙ୍କ ପାଖକୁ ଯାଉଛନ୍ତି ସେତେବେଳେ କ'ଣ ପାଉଛନ୍ତି, ସୂର୍ଯ୍ୟଙ୍କ ପାଖକୁ ଗଲା ବେଳକୁ ଆଲୋକ ଉତ୍ସାହ ପାଉଛନ୍ତି, କାରଣ ସେଠି ଅନ୍ଧକାର ନାହିଁ। ଆଚ୍ଛା ଗଲା ସରିଲା, ରାତ୍ରିରେ ପାଖକୁ ଗଲେ ସେ କ'ଣ ଆପଣଙ୍କୁ ଦେବ, କାଳିମା ଦେବ, ତା ପାଖରେ ଆଲୋକ ନାହିଁ, ସେଇଥିପାଇଁ ଆଲୋକ ନାହିଁ ବୋଲିକରି ରାତ୍ରି ହେଇଯାଇଛି, ତେଣୁ ଆପଣ ତାକୁ ଖୋଜିକିରି କ'ଣ ଦେବ, ତେଣୁ ଯାହା ପାଖରେ ଯାହା ଅଛି ତାହା ଦେବ। ଲୋକମାନେ ବୁଝିପାରୁନାହାନ୍ତି, ଉତ୍ତ୍ୟକ୍ତ ଭାବରେ ଅଛନ୍ତି, ସେ ଲୋକଟାକୁ ଧରି ପକେଇଛନ୍ତି, ମାରିବାକୁ ଯିବେ, ଏକରେ ସେ ବୁଝାଉଛନ୍ତି, କହିଲେ ଆଜ୍ଞା ଦେଖନ୍ତୁ ନା କ'ଣ, ତାର ପାଖରେ କ'ଣ ଅଛି ମୋ ପାଖରେ କ'ଣ ଅଛି, ଜଷ୍ଟ କମ୍ପେୟାର କରନ୍ତୁ, ତା ପାଖରେ କ'ଣ ଅଛି ନା ମୋ ପାଖରେ କ'ଣ ଅଛି। କହିଲେ ତା ପାଖରେ ଗୋଟେ ଜିନିଷ ଅଛି କ'ଣ, କ୍ରୋଧ, ହିଂସା, ଈର୍ଷା, ଏଇ ଜିନିଷ ଅଛି, ତେଣୁ ସିଏ ସେୟାକୁ ବିକ୍ରି କରିବ। ଭାବି ଦେଖନ୍ତୁ, ଗୋଟେ ମିଠା ଦୋକାନ କରିଛି ସେ ଜାଣିଛି, କିମ୍ବା ଗୋଟେ ମନେ କରନ୍ତୁ ଛେଳି କାଟିକିରି ମାଂସ ବିକୁଛି, ସେ ଜାଣିଛି ଛେଳିଟା କଟା ହେଇଯାଇଛି, ଇଏ ସିଏ ଗୋଟେ ବୁଢ଼ ଛେଳି କାଟିଦେଇଛି କିମ୍ବା ଗୋଟେ ମାଈ ଛେଳି କାଟିଦେଇଛି, ତାକୁ ଆପଣ ଯାଇକି ତାର ବିକ୍ରି କରିବା ଦରକାର, ତାକୁ ଜଣେ ଯାଇକିରି ପହଞ୍ଚିବ ଏଇଟା ଭଲ ଛେଳି କି, ସେ କ'ଣ କହିବ କ'ଣ ନା କେବେ କହିବ, ସମ୍ଭାବନା ଅଛି। ଠିକ୍ ସେଇଭଳିଆ ମିଠା ଦୋକାନଟେ କରିଛି, ତାର ବଳିଛି ଅନେକ ଦିନ ହେଲାଣି, କେତେ ମିଠା ହେଇଥିଲା ବିକ୍ରି ହେଇପାରିନି, ସେ ମିଠା ଗୁଡ଼ା ବଳିଛି, ତାକୁ ଯାଇକି ଆପଣ ପଚାରିବେ ଏଇଟା ଭଲ ମିଠା, ସେ କ'ଣ କହିବ ନା ନା ଖରାପ ମିଠା ନିଅ ନା, ତମେ ପଳେଇଯାଅ, ଆଉ ସେ ଦୋକାନ କରି ବସିଛି କାହିଁକି। ତେଣୁ ଏଠି ହେଉଛି ତାଙ୍କୁ ଫିରୋଜ ବୁଝାଉଛନ୍ତି ତା ଭିତରେ କ'ଣ ଅଛି ନା, କ୍ରୋଧ ଅଛି, ହିଂସା ଅଛି, ତେଣୁ କ୍ରୋଧ ଆଉ ହିଂସା, ତେଣୁ ସିଏ ତାର ମୋ ପାଖକୁ ଆସି ପହଞ୍ଚିଲା, ତାରି ପାଖରେ ଯାହା ଥିଲା ସିଏ ମୋତେ ଦେଇଦେଲା, ଯୋଉ କ୍ରୋଧ ହିଂସା ମୋ ପାଖରେ ନାହିଁ ତା ପାଖରେ ଥିଲା ସେ ମୋତେ ଦେଇଦେଲା। ଆଚ୍ଛା ମୋ ପାଖରେ କ'ଣ ଅଛି ନା, କ୍ଷମା ଅଛି, ଦୟା ଅଛି, ମୁଁ ତାକୁ ଦେଇଦେଲି, କାରଣ କ୍ରୋଧ ହିଂସା ମୋ ପାଖରେ ନାହିଁ, ମୋ ପାଖରେ ଅଛି କ୍ଷମା ଅଛି, ଦୟା ଅଛି, ମୁଁ ତାକୁ ଦେଲି, ସିଏ ତାର ନେଇଗଲା। ତେଣୁ ସେଥିରେ ବ୍ୟସ୍ତ ହେବାର କ'ଣ ଅଛି, ସିଏ ମୋତେ ଦୁଇଟା ଜିନିଷ ଦେଲା, ମୁଁ ତାକୁ ଦୁଇଟା ଜିନିଷ ଦେଲି, ଆମ ଟ୍ରାଞ୍ଜାକ୍ସନ୍ ଓଭର, ତମେ କାହିଁ ମଝିରେ ବସିକି ତା ଭିତରେ ମାଡ଼ଗୋଳ ଝାଗଡ଼ା ପନିସମେଣ୍ଟ ଦେବା ପାଇଁ ତମେ କିଏ ସେ।
ତେଣୁ ଏଇ ଯେଉଁ ଜିନିଷ ଯେମିତି ଗାନ୍ଧୀଙ୍କର ଯେଉଁ ବଢ଼ିଆ ଚମତ୍କାର ଲାଇନ୍ଟିଏ ପଢ଼ିଥିଲେ, ଆଇ ଡୋଣ୍ଟ ୱାଣ୍ଟ ଟୁ ପ୍ରସେକ୍ୟୁଟ୍ ମାଇ ଆସିଲାନ୍ସ, ଏତେ ଚମତ୍କାର ସେଣ୍ଟେନ୍ସଟା ଆପଣ ଯଦି ପଢ଼ିଥିବେ, ଇଂରାଜୀ ସାହିତ୍ୟ ପଢ଼ିଥିବେ, ତାକୁ ନିଶ୍ଚିତ ଭାବରେ ଜାଣିଥିବେ। ଏଇ ଲାଇନ୍ ସେ କହୁଛନ୍ତି, ଆଇ ଡୋଣ୍ଟ ୱାଣ୍ଟ ଟୁ ପ୍ରସେକ୍ୟୁଟ୍ ମାଇ ଆସିଲାନ୍ସ, ମୋର ଆକ୍ରମଣ ମାନଙ୍କକାରୀ ଯେଉଁମାନେ ମୋତେ ଆକ୍ରମଣ କରିଥିଲେ, ମୁଁ ସେମାନଙ୍କୁ ଦଣ୍ଡିତ ହେବା ପାଇଁ ଚାହୁଁନାହିଁ, ସେମାନେ ଦଣ୍ଡ ପାଆନ୍ତୁ ମୋର ଇଚ୍ଛା ନୁହେଁ। ଚିନ୍ତା କରି ଦେଖନ୍ତୁ ସେମାନେ କେଉଁ ଚେତନାର ଲୋକ। ଯା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଗୁହ୍ୟ ବିଦ୍ୟାର ଲକ୍ଷ୍ୟ କ'ଣ, ତାର କାର୍ଯ୍ୟ ପ୍ରକ୍ରିୟା କ'ଣ। ଅକଲ୍ଟିଜିମ୍ ବୋଲିକରି କହୁଛନ୍ତି, ଅକଲ୍ଟିଜିମ୍ ସାଇନ୍ସ ଉପରେ ସାମାନ୍ୟ ଟିକେ ଧାରଣା ହେଲା, ବର୍ତ୍ତମାନ କହୁଛନ୍ତି ଅକଲ୍ଟିଜିମ୍ ଆଉ ତେଣୁ କାର୍ଯ୍ୟ ପ୍ରକ୍ରିୟା ୱାର୍କ ପ୍ରୋସେସ୍ଟା କେମିତି। ଯଦି ଏହା ନିଜକୁ ସଫଳ କରିବାକୁ ଚାହେଁ କି ସେ ଅକଲ୍ଟିଜିମ୍, ତାହେଲେ ପ୍ରକୃତ ମୂଳ ଭିତ୍ତି, ପ୍ରକୃତ ଲକ୍ଷ୍ୟ ଏବଂ ଦିଗ ଅନୁସନ୍ଧାନର ପଥ ପାଇଁ ଆବଶ୍ୟକୀୟ କଟକଣା ଏବଂ ପୂର୍ବ ସାଧାରଣତା ଇତ୍ୟାଦି ପୁନର୍ବାର ଆବିଷ୍କାର କରିବାକୁ ହେବ। କାରଣ ନହେଲେ ଯଦି ଖରାପ, ଯେମିତି ଗୋଟେ ଖରାପ ଲୋକ ହାତରେ ଯଦି ଏ ଜିନିଷ ପଡ଼ିଯିବ, ସେ ତାକୁ ମିସ୍ୟୁଟିଲାଇଜ୍ କରିଦେବ। ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଯେତେବେଳେ ବାରମ୍ବାର ଦିଆଯାଏ, ଯଦି ମନେ କରନ୍ତୁ ଆପଣ କହିବେ ଗୋଟେ ଛୁରୀ ଜଣକୁ ଦିଅ, ଛୋଟ ପିଲା ହାତରେ ଦେଲେ ସେ କ'ଣ କରିବ? ସେ କ'ଣ କାହାକୁ ମାରି ଯାଇଛି, ହାଣି ଯାଇଛି, ନା ପରିବା କାଟି ଜାଣିଛି, ନା କ'ଣ କରୁଛି? ସେ ନିଜେ ନିଜକୁ କାଟିଦେବ କି କ'ଣ ଗୋଟେ କରିଦେବ? ଯଦି ମନେ କରନ୍ତୁ ଗୋଟେ ମା ହାତରେ ରୋଷେଇ ଘର ପାଖରେ ଯଦି ପହଞ୍ଚିବ, ସେ ସେଠୁ କ'ଣ କରିବ ନା ତାକୁ କାଟିକି ପରିବା କାଟିକି ରୋଷେଇ କରିଦେବ। ତାପରେ ଯଦି ସେଇ ଜିନିଷଟା ଯଦି ଗୋଟେ ଡକ୍ଟର ହାତରେ ପଡ଼ିବ, ସେ ଛୁରୀଟା, ସେ କ'ଣ କରିବ ନା ଗୋଟେ ଲୋକର ଟ୍ରିଟମେଣ୍ଟ କରି ତା ଜୀବନକୁ ବଞ୍ଚାଇ ଦେବ। ଛୁରୀଟା ଛୁରୀ, କାହାର ଚେତନା କେତେ ବାଟ ଯାଇଛି? ତେଣୁ ଏଇଭଳି ଜିନିଷ ଯଦି ନେଗେଟିଭ ଚେତନାଯୁକ୍ତ ଲୋକ ସହିତ ଯଦି ଏ ବିଦ୍ୟା ପଡ଼ିବ, ତାହେଲେ ସେଇଟାକୁ କ'ଣ କରିବ, ମିସ୍ୟୁଟିଲାଇଜ୍ କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ହେବ ମାନସିକ ଶକ୍ତି ଏବଂ ଜୀବନ ଶକ୍ତିର ଗୁପ୍ତ ସତ୍ୟ ଏବଂ ଲୁକ୍କାୟିତ ଆତ୍ମୀୟର ବିଶାଳତର ସତ୍ୟକୁ ଆବିଷ୍କାର କରିବା। ଦ୍ୟାଟ୍ ଇଜ୍ ହ୍ୱାଟ୍, ଯେଉଁଥିପାଇଁ କି ଆପଣମାନେ କାମ କରୁଛନ୍ତି। କାରଣ ତା ପୂର୍ବରୁ ଜାଣିଛନ୍ତି ସାଇନ୍ସ ଭଳି କାମ କରୁଛି କ'ଣ ନା ଲୁଚାଇ ରହିଥିବା ସତ୍ୟ ଏବଂ ଶକ୍ତିକୁ ଖୋଜି ବାହାର କରିବା। ତେଣୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖିଲେ କ'ଣ ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ, ଯେଉଁ ଅକଲ୍ଟିଜିମ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ହେଉଛି କ'ଣ, ମାନସିକ ଶକ୍ତି ଏବଂ ଜୀବନ ଶକ୍ତିର ଗୁପ୍ତ ସତ୍ୟ ଏବଂ ଲୁକ୍କାୟିତ ଆତ୍ମାର ବିଶାଳତର ଶକ୍ତିକୁ ଆବିଷ୍କାର କରିବା। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଗୁହ୍ୟ ବିଜ୍ଞାନ ମୁଖ୍ୟତଃ ଅଧିଚେତନାର ବିଜ୍ଞାନ, ଓଭର ମାଇଣ୍ଡର, ଓଭର ମାଇଣ୍ଡ କନସିୟସନେସ୍ର ହେବ। ତେଣୁ କ'ଣ ଯେ ଅଧିଚେତନାର ବିଜ୍ଞାନ ଅଟେ, ଆମ ଭିତରେ ଥିବା ଅଧିଚେତନ ଏବଂ ବିଶ୍ୱ ପ୍ରକୃତି ଥିବା ଅଧିଚେତନ ବା ଅବଚେତନ ବା ଅତିଚେତନ ସମସ୍ତ ସବୁ ଅଧିଚେତନ ସହିତ ସମ୍ପର୍କିତ। ଗ୍ରେଟ୍ ଥିଙ୍ଗ, ଗ୍ରେଟ୍ ମହାଲ, ଇଏ ଜିନିଷ କହୁଛନ୍ତି। ଏ ଗୁପ୍ତ ଗୁହ୍ୟ ବିଜ୍ଞାନ ଅକଲ୍ଟିଜିମ୍ ମୁଖ୍ୟତଃ ଅଧିଚେତନାର ବିଜ୍ଞାନ ଅଟେ, ଗଭର୍ଣ୍ଣମେଣ୍ଟରୁ ଅଧିଚେତନ, ତେଣୁ ଅଧିଚେତନାରେ ଯେଉଁ ବିଜ୍ଞାନ ଅଟେ, ଏହା ଆମ ଭିତରେ ଥିବା ଅଧିଚେତନ ଏବଂ ବିଶ୍ୱ ପ୍ରକୃତି ମଧ୍ୟରେ ଥିବା ଅଧିଚେତନ, ଦୁଇଟା, ଆମ ଭିତରେ ଥିବା ଅଧିଚେତନ ଏବଂ ବିଶ୍ୱ ପ୍ରକୃତି ଥିବା ଅଧିଚେତନ କିମ୍ବା ଅବଚେତନ କିମ୍ବା ଅତିଚେତନ ସହିତ, ସବୁ ଅଧିଚେତନ ସହିତ ସମ୍ପର୍କିତ ଏବଂ ଆତ୍ମଜ୍ଞାନ ଏବଂ ବିଶ୍ୱଜ୍ଞାନର ଏକ ଅଂଶ। ଆତ୍ମଜ୍ଞାନ ଏବଂ ବିଶ୍ୱଜ୍ଞାନର ଏହା ହେଉଛି ଏକ ଅଂଶ ସ୍ୱରୂପ, ସେହି ଜ୍ଞାନର ଗତିଶୀଳତା ନିମନ୍ତେ ବ୍ୟବହାରକୁ ବୁଝାଏ। ତେଣୁ ଏହାରି ଉପରେ ସେ କାମ କରୁଛି, ଏହା ହେଉଛି ଗୋଟେ ବିଜ୍ଞାନ, ନଥିଙ୍ଗ ଏଲ୍ସ। କିନ୍ତୁ ଆମେ ତାକୁ ଜାଣିନୁ କିମ୍ବା ତାର ପ୍ରୟୋଗ ଜାଣିନୁ କିମ୍ବା ତାର ବାସ୍ତବରେ ତାର ଯୋଉ ଲୁଚି ରହିଥିବା ସତ୍ୟକୁ ଆମେ ତାକୁ ବୁଝିବାକୁ ଚେଷ୍ଟା କରିନୁ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ ବୁଝିବାକୁ ଯାଉଛନ୍ତି, ଗୁହ୍ୟ ବିଦ୍ୟା ଏବଂ କ'ଣ ହେଉଛନ୍ତି ନା ସ୍ପିରିଚୁଆଲିଜିମ୍, ଅକଲ୍ଟିଜିମ୍ ଆଣ୍ଡ ସ୍ପିରିଚୁଆଲିଜିମ୍। ତେଣୁ ଏଇ ଜିନିଷକୁ ବୁଝାଇବାକୁ ଯାଉଛନ୍ତି ଏବଂ ତାକୁ କହୁଛନ୍ତି। ପ୍ରଥମ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆଧ୍ୟାତ୍ମିକ ଉପଲବ୍ଧିର ମୌଳିକ ଗୁରୁତ୍ୱ ରହିଛି ସ୍ପିରିଚୁଆଲ ରିଅଲାଇଜେସନ। ଆପଣଙ୍କୁ କୁହାଯାଇଛି ବାରମ୍ବାର, ପ୍ରକୃତରେ ଆପଣମାନେ ବହୁତ ଭାଗ୍ୟବାନ ଯେ କି ଅନ୍ତତଃ ଆପଣଙ୍କ ଚାରିପଟେ ସବୁଯାକର କ୍ୱେଶ୍ଚିନ୍ ଯେମିତି ଅଛି ସଲ୍ୟୁସନ୍, ପ୍ରୋବ୍ଲେମ୍ ଯେମିତି ଅଛି ସଲ୍ୟୁସନ୍ ସେମିତି ଅଛି, କ୍ୱେଶ୍ଚିନ୍ ଯେମିତି ଅଛି ଆନ୍ସର୍ ସେମିତି ଅଛି। କାରଣ ଶ୍ରୀ ଅରବିନ୍ଦ ମା ଅନ୍ତତଃ 3 କୋଟି ପ୍ରଶ୍ନର ଉତ୍ତର ନିରବଚ୍ଛିନ୍ନ ଭାବରେ ଦେଇଛନ୍ତି, ଯାହାକି ଖୋଜିବାକୁ ପଡ଼ିବନି। କିନ୍ତୁ ବାସ୍ତବରେ ଆମେ ପଢ଼ିବାକୁ ଯାଉ, ଯେମିତି ଆପଣଙ୍କୁ ମାନେ କୁହାଯିବ ସେଇ ହେଉଛି ଆମର ଦୁର୍ଭାଗ୍ୟ। ଅଧିକାଂଶ ସମୟରେ ସେଇ କଥା ମଧ୍ୟ କୁହାଯାଏ, ଅଧିକାଂଶ ସମୟରେ ଆମେ ସେଇ ଜିନିଷ ଭାବୁ, ଇଏ ହେଉଛି ଆମର ଦୁର୍ଭାଗ୍ୟ। କାହିଁକି ଦୁର୍ଭାଗ୍ୟ ବୋଲି କହୁଛନ୍ତି, ମନେ କରନ୍ତୁ ଗୋଟେ ଘୋଡ଼ାକୁ ନେବେ, ଗଙ୍ଗାର ସୁଶୀତଳ ଏବଂ ପ୍ରବାହମୟ ଏବଂ ଚମତ୍କାର ସ୍ୱାଦଯୁକ୍ତ ପାଣି ଭିତରେ ନ ବାନ୍ଧିକିରି ଛାଡ଼ି ଦେଇଛନ୍ତି ଦିନ ସାରା, ଛାଡ଼ିଦେଲେ ଆପଣ ଘରକୁ ପଳେଇ ଆସିଲେ ସନ୍ଧ୍ୟାବେଳେ, ତା ମାଲିକ ହିସାବରେ ଆପଣ ଆପଣ ଯାଆନ୍ତୁ, ତା ମାଲିକ ହଉ ଯାଇକିରି ପହଞ୍ଚିବ, ସେଟାକୁ ଯାଇକିରି କ'ଣ କରିବ, ଧରିକିରି ନେଇ ଆସିବ। ଧରିକିରି ନେଇ ଆସି ସାରିଲା ପରେ କ'ଣ କରିବ, ବାଟରେ ଘୋଡ଼ା ତା ମାଲିକ ମାନେ ସେ କ'ଣ କରିବେ, 2 ଜଣ ବସିକିରି ହସଖୁସି ହେଇକି ଆସିବେ। ଆସିକିରି ପହଞ୍ଚିଲା ବେଳକୁ ତାକୁ ପଚାରିବେ ମାଲିକ, ତାକୁ ପ୍ରଶ୍ନ ପଚାରିବେ, ଯେମିତି ଆପଣ ପିଲାକୁ ନେଇକି ସ୍କୁଲରେ ଛାଡ଼ି ଦେଇଥିବେ, ବାହାରି ଆସି ସାରିଲା ପରେ ପଚାରିବେ ତୋର ଆଜି ଦିନର ପରଫର୍ମାନ୍ସ କ'ଣ, କ'ଣ କୋଶ୍ଚିନ୍ ହେଇଥିଲା, କ'ଣ ପଢ଼େଇଲେ, ତୁ କେମିତି କଲୁ, କ'ଣ କଲୁ, ଏସବୁ ଯେଉଁ ଜିନିଷ ଯେମିତି ଆପଣ ବସିକିରି ମଜା ଗପ କରିକରି ଆସନ୍ତି, ସେ ସେଇଭଳିଆ ଘୋଡ଼ାକୁ ପଚାରୁଛନ୍ତି ତୋର ଆଜିର ଏକ୍ସପିରିଏନ୍ସ କ'ଣ, ଆଜି ଆଉ ମାନେ ଶୋଷ ମାନେ ପାଣି ପିଇବାକୁ ପାଇଲେନି,
ଆପଣଙ୍କ ମୁଣ୍ଡ ଚକର କାଟିବ ତାରେ, ଗଙ୍ଗା ନଦୀରେ କୂଳରେ ଠିଆ ହେଇଥିଲୁ, ବନ୍ଧା ହେଇନଥିଲୁ, ତୁ ପାଣି ପିଇଲୁ ନାହିଁ କାହିଁକି? ଯଦି ପାଣି ନ ପିଇ ପାରିବୁ ପୁଣି କମ୍ପ୍ଲେନ୍ କରିବୁ, ସେଥିପାଇଁ କ'ଣ ସମସ୍ତେ ଯାଇ ସେତେବେଳେ ସେ ହୁଏତ ସିଏ କ'ଣ କହିବ ମୁଁ ଜାଣିନି, କାରଣ ସିଏ ବୁଦ୍ଧି ତାର ନଥିବ କି କ'ଣ କହିପାରିବେନି, କିନ୍ତୁ ବୋଧହୁଏ ଘୋଡ଼ା କହିଥିବ ଆକ୍ୱା ଗାର୍ଡ ନଥିଲା ବା ମୁଁ କ'ଣ କରିଥାନ୍ତି। ଯଦି ଏଇଭଳି ପ୍ରଶ୍ନର ଯଦି ଏଇଭଳି ଉତ୍ତର ଆପଣମାନେ ଆସିକି ଯଦି ପାଇବେ, ତାପରେ ବୋଧହୁଏ ଆଉ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ କେହି ଦେଇପାରିବେନି। କିଛି ସମୟ ପୂର୍ବରୁ ମୁଁ ଏଠି ବସି ଟିଫିନ୍ ଖାଉଥିଲି, ଯେଉଁଠି ବସିକରି କ୍ଲାସ୍ ନେଉଛି ସେଇ ତଳେ ବସିକରି ଟିଫିନ୍ ଖାଉଛି। ଦୁଇଟା ଜିନିଷ ଏଇ ଗାଁର ମୁଁ ଯାହା ଘରେ ବର୍ତ୍ତମାନ ଅତିଥି, ସେଇ ଘରର ଜଣେ ବୃଦ୍ଧା ମୋତେ କହୁଛନ୍ତି, ଦୁଇଟା ଜିନିଷ କହିଲେ। ପ୍ରଥମ ଜିନିଷଟା ହେଉଛି କ'ଣ, ମୁଁ ତାଙ୍କର କୁକୁଡ଼ା ଗୁଡ଼ା ବୁଲୁଛି, ଦେଶୀ କୁକୁଡ଼ା ଗୁଡ଼ା ବୁଲୁଛନ୍ତି। ମୁଁ କହିଲି ଆରେ ଚାରିଟା କୁକୁଡ଼ା ଅଛନ୍ତି, କହିଲେ ନା ପାଞ୍ଚଟା ଥିଲେ। ସେଠୁ ମୁଁ କହିଲି ଆଉ ଗୋଟାଏ କୁଆଡ଼େ ଗଲା, ନା ମାରିକିରି ଖାଇଦେଲେ। ମୁଁ କହିଲି କିଏ କଟାସ ଖାଇଥିବ ନା, କହିଲେ ନା ନାଇଁ ଚାରି ଗୋଡ଼ିଆ କଟାସ ନୁହଁ, ଦୁଇ ଗୋଡ଼ିଆ କଟାସ ଖାଇଦେଲେ। ବୁଝିପାରୁଥିବେ ଦୁଇ ଗୋଡ଼ିଆ କଟାସର ମାନେ ଲୋଭର ସୀମା କେଉଁଠି ଆଉ କେଉଁଠି। ଦ୍ୱିତୀୟ କଥା, ଆମେ ଯେଉଁଠୁ ପ୍ରକୃତରେ ଆମେ ଆରମ୍ଭ କରିବାକୁ ଯାଇଥିଲେ ସେଇ ହେଉଛି ଜିନିଷ ଯାହାକୁ ଆମେ ସ୍ୱୀକାର କରିବାକୁ ଯାଉଥିଲେ ବା ପଢ଼ିବାକୁ ଯାଉଥିଲେ ଆମେ ବୁଝିବାକୁ ଯାଉଥିଲେ, ତାହା ହେଉଛି କ'ଣ କହିଲେ କ'ଣ ସେଠି ଯେମିତି ଘୋଡ଼ାଟିଏ କହୁଛି କ'ଣ ନା କହିଲା କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ସେଠି ଆକ୍ୱାଗାର୍ଡ ନଥିଲା ଆଉ ସେଠି ମୁଁ କେମିତି ପାଣି ପିଇଥାନ୍ତି, ମାନେ ଦୂଷିତ ପାଣି ଗୁଡ଼ା ପିଇଥିଲେ ମୋର କାଶ ଛିଙ୍କ ହେଇନଥାନ୍ତା, ସେଇଥିପାଇଁ ମୁଁ ଛାଡ଼ିଲି। ଉପାସ ରହିବ ମରିଯିବ ବରଂ କିନ୍ତୁ ଖାଇବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ରହିଛି, ଚେତନା ଭିତରେ ଘୋଡ଼ା ବି ରହିଛି। ଏବେ ତାଙ୍କୁ ପଚାରୁଥିଲି କ'ଣ ନା ଗାଈ ଗୁଡ଼ାକ ଯାଉଛନ୍ତି ଚରିକିରି ଆସୁଛନ୍ତି, ତାଙ୍କୁ ତାପରେ ସେ ଆସିକରି ପହଞ୍ଚିବେ ଘଣ୍ଟାଏ ଠିଆ ହେବେ ବରଂ ସେମାନେ ଗୁହାଳ ଭିତରକୁ ଯିବେ ନା। ମୁଁ କହିଲି କାହିଁକି ନା, ସେମାନେ ଆଶା କରିବେ ଏକ୍ସପେକ୍ଟ କରିବେ ଯେ ତାଙ୍କର ମାଲିକ ରୁଟି ଦୁଇ ଖଣ୍ଡ ଆଣିକି ତାଙ୍କ ଆଗରେ ପକାଉ, ରୁଟି ଖାଇସାରିଲା ପରେ ଯିବେ। ତେଣୁ ଏଇଭଳି ଚେତନା ଭିତରେ ଥିବା ଗୋଟେ ଜିନିଷ ଦେଖନ୍ତୁ, ସେମାନେ ହୁଏତ ତାଙ୍କ ଚେତନା କେତେ ବାଟ ଗଲେଣି ମଣିଷ ଇଏ ନେଇକରି ଆମେ ହୁଏତ କଳ୍ପନା କରିପାରୁନାହୁଁ ଯେ ଖାଇ ଖାଇକିରି ଆସିଥିବ, ସକାଳୁ ଯାଇଥିବ ସନ୍ଧ୍ୟାବେଳେ ଆସିବ, କିନ୍ତୁ ୱିଦାଉଟ୍ କେୟାର ସେ ଅପେକ୍ଷା କରିଥିବ ତା ମାଲିକାଣୀ ଆସିକରି ପହଞ୍ଚିବ, ଦୁଇଟା ରୁଟି ଚିରିକିରି ଯଦି ଖଣ୍ଡ ଖଣ୍ଡ କରି ପକେଇବ ତାହେଲେ ହୁଏତ ତାର କ୍ଷୁଧା ନିବାରଣ ହେବ। ତେଣୁ ଏଇଭଳି ଚେତନା ଭିତରେ ରହୁଥିବା ମଣିଷ କ'ଣ ହେଉଛନ୍ତି, ପ୍ରଥମେ ଆଧ୍ୟାତ୍ମିକ ଶ୍ରୀଅରବିନ୍ଦ ଏଠି କହୁଛନ୍ତି ସ୍ପିରିଚୁଆଲ ରିଅଲାଇଜେସନ। ଅଧିକାଂଶ ଜାଗାରେ ଗୋଟେ ହେଉଛି ରିଅଲାଇଜେସନ ନ ଆସିଲେ ସାଧନା ହେଉନାହିଁ, ସାଧନା ହେଉନାହିଁ। ଆପଣ ଅଧିକାଂଶ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିବେ, ଯଦି ପ୍ରୋବ୍ଲେମ୍ ଫେସ୍ କରିକି ପ୍ରୋବ୍ଲେମ୍ ଯଦି ଆପଣ ଫେସ୍ କରୁନାହାନ୍ତି ତାହେଲେ ଜାଣିବେ ମୁଁ ଜମା କିଛି କରୁନାହିଁ। କାହିଁକିନା କାହିଁକି ନା ଆପଣ କହିବେ ଗୋଟେ ପିଲାଟା ତ ମୂଳରୁ ଚାଲିବା ଶିଖୁନି, ଯେତେବେଳେ ନ ଚାଲିବା ଶିଖୁଛି ସେତେବେଳେ ସେ କେମିତି କ'ଣ କରିବ ଯେ ପଡ଼ିଗଲା ନା ପଡ଼ିଲା ନା ଗୋଡ଼ ହାତ ଖଣ୍ଡିଆ ହେଲା ନାହିଁ, ସେନୁ କିଛି ନାହିଁ, ତାର ଅର୍ଥ ନାହିଁ। ତେଣୁ ଯଦି ଆପଣ କହିବେ ମୋ ଜୀବନରେ କିଛି ପ୍ରୋବ୍ଲେମ୍ ଆସୁନି, ତା ମାନେ ମୁଁ ସାଧନା କରୁନାହିଁ। ଯଦି ପ୍ରୋବ୍ଲେମ୍ ନ କରୁଛି ତାହେଲେ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଆସିବ ହିଁ ଆସିବ। ଆପଣ ଇଏ କରନ୍ତୁ, ପ୍ରୋବ୍ଲେମକୁ ଇନଭାଇଟ୍ କରନ୍ତୁ, ମାନେ ଆପଣ ଯାଇକିରି କାହା ଘରେ କଣ୍ଟା ବାଡ଼ରେ ଲୁଗା ପକାଇକିରି ଚିରନ୍ତୁ ନାହିଁ, ପ୍ରୋବ୍ଲେମଟା ଆସୁ। ଆସିଲେ ଆପଣ କ'ଣ କରିବେ ନା ଖୋଜିବା ଆରମ୍ଭ କରିବେ, ଆପଣଙ୍କ ଲେବୁଲରେ ଅନ୍ୟ ଲେବୁଲରେ ମାଆଙ୍କ ଲେବୁଲରେ ଉପର ଉପରକୁ ଯିବ। ମାଆ ସେଇ କଥା ମାଆଙ୍କ ମେସେଜ୍ ଆପଣମାନେ ଯେଉଁ ପଢ଼ିଥିବେ, ମାଆ ଚମତ୍କାର ଭାବରେ ବୁଝାଉଛନ୍ତି, କହୁଛନ୍ତି କ'ଣ ମୁଁ ଚାହେଁ, ମା କହୁଛନ୍ତି ମୁଁ ଚାହେଁ ଆତ୍ମା କ'ଣ କରୁ ନା ନିଜର ସମସ୍ୟା ନେଇକରି ଆସୁ ଏବଂ ପରମାତ୍ମାଙ୍କ ସାଙ୍ଗେ ପଶିକିରି ପରମାଙ୍କ ପାଖରେ ସେ ବସି ତାର ସମସ୍ୟା ଗୁଡ଼ାକ ବାଢ଼ୁ। ତାଦ୍ୱାରା କ'ଣ ହେବ ନା ନିଜେ କ'ଣ କରିବେ ନା ମୁଁ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଁ କ'ଣ କରିବି, ମୋତେ ସହାୟତା ହେବ, ମୋତେ ମାନେ ମିଳିବ ସୁବିଧା ହେବ। ତେଣୁ ମା ଚାହୁଁଛନ୍ତି ନିଜ ନଜର ଆପଣ ପ୍ରୋବ୍ଲେମଟା ବୁଝିଥାନ୍ତୁ, ନହେଲେ ଅପାତ୍ରରେ ଦାନ ହେଇଯିବ। ଭୋକ ହେଉନାହିଁ ଆପଣଙ୍କୁ ନେଇକରି ଗୋଟେ ଲୋକ କ'ଣ କରୁଛି ଡାକୁଛି, ଗୋଟେ କାମ କର ମୋର ଭୋଜିଭାତ ହେଇଛି, ଆପଣମାନେ ଯାଉଛନ୍ତି ଆପଣ ଟିକେ ପନିର ପକୋଡ଼ା ଖାଇଦିଅନ୍ତୁ କି କ'ଣ ଟିକେ ଖାଇଦିଅନ୍ତୁ, କିନ୍ତୁ ଆପଣଙ୍କୁ ଭୋକ ନାହିଁ। ଯଦି ଭୋକ ହେଇଥାନ୍ତା ହୁଏତ କ'ଣ କରୁଥାନ୍ତି ବାସି ଗନ୍ଧିଆ ଯାହା ଥାଆନ୍ତା ଖାଇଦେଇଥାନ୍ତେ, କିନ୍ତୁ ଭୋକ ହେଉନାହିଁ ବୋଲି ପେଟ ଫୁଲ୍ ଅଛି ବୋଲିକିରି ଗୋଟେ ଲୋକ ଯେତେବେଳେ ଆପଣଙ୍କୁ ଅଫର୍ କରୁଛି ଏସବୁ ଜିନିଷ ଆପଣ ତାକୁ ଛୁଇଁବାକୁ ରାଜି ନୁହନ୍ତି। କାରଣ ଏଇଭଳି ଜିନିଷ ଏଇଭଳି ମେଣ୍ଟାଲିଟି ଭିତରେ ଅଛି, କାରଣ ଆମେ ଗୋଟେ ଜିନିଷ ଗୋଟେ ଚେତନା ଭିତରୁ ବାହାରି ପାରିବାକୁ ଯାଉନୁ, ଆମେ ମାନେ ଆମର ଜୀବନର ଭିନ୍ନତାକୁ ଆମେ ଉପଲବ୍ଧି କରିପାରୁନୁ। ସେଇଥିପାଇଁ କହିଲେ ରିଅଲାଇଜେସନ ଇଜ୍ ଅ ମଷ୍ଟ, ଆମେ ନିଜ ବାଟରେ ଦୁନିଆ ଯିବ ସେ କଥା ଆପଣ ଭୁଲି ଯାଆନ୍ତୁ, ଦୁନିଆ ବାଟରେ ଆମକୁ ଯିବାକୁ ପଡ଼ିବ। ତେଣୁ କ'ଣ କହିଲେ ଆଧ୍ୟାତ୍ମିକ ଉପଲବ୍ଧିର ମୌଳିକ ଗୁରୁତ୍ୱ ରହିଛି ସ୍ପିରିଚୁଆଲ ରିଅଲାଇଜେସନ ନିଶ୍ଚିତ ଭାବରେ, ତାହା ନହେଲେ ସାଧନା ହେଉନାହିଁ, ଏହା ଇନେଭିଟେବୁଲ ଅନିର୍ବାର୍ଯ୍ୟ, ଅଲଗା କୌଣସି ରାସ୍ତା ନାହିଁ। ପ୍ରଥମେ ଆଧ୍ୟାତ୍ମିକ ଏବଂ ନୈତିକ ଚୈତିକ କ୍ରମ ବିକାଶ ହାସଲ କରିବା ସବୁଠାରୁ ଉତ୍କୃଷ୍ଟ ବୋଲି ମୁଁ ବିଚାର କରେ, ଷ୍ଟ୍ରେଟ୍ କହୁଛନ୍ତି ମୁଁ ବିଚାର କରେ, ଏଇଟା ହିଁ ଦରକାର। ମୁଁ ବିଚାର କରେ ଆଉ କ'ଣ କରିବି, ଆମ ଉପରେ ଆଉ ଏହାର ଠାରୁ ଅର୍ଥ ଆଉ କ'ଣ କହିଥାନ୍ତି। କ'ଣ କହିଲେ ପ୍ରଥମେ ସ୍ପିରିଚୁଆଲ ଆଣ୍ଡ ସାଇକିକ ଡେଭଲପମେଣ୍ଟ କ୍ରମ ବିକାଶ ହାସଲ କରିବା ସବୁଠାରୁ ଉତ୍କୃଷ୍ଟ ବୋଲି ମୁଁ ବିଚାର କରେ, ଏବଂ ଗୃହ ଅଞ୍ଚଳରେ ପ୍ରବେଶ କରିବା ପୂର୍ବରୁ ଏହାକୁ ପୂର୍ଣ୍ଣ ରୂପେ ହାସଲ କରିବାକୁ ପଡ଼ିବ, ଦ୍ୟାଟ୍ ଇଜ୍ ଦ ନିଡ୍ ଅଫ୍ ଅ ପଲିଟିକ୍ସ।
ଯେତେବେଳେ ଆପଣ ପଶୁଛନ୍ତି ସେତେବେଳେ କ'ଣ କରିବେ, ସ୍ପିରିଚୁଆଲ ଆଣ୍ଡ ସାଇକିକ କ୍ରମ ବିକାଶ ଡେଭଲପମେଣ୍ଟ ଏବଂ ଗୃହ ଅଞ୍ଚଳରେ ପ୍ରବେଶ କରିବା ପୂର୍ବରୁ ଏ ଯେଉଁ ଦୁଇଟା ଯୋଗୁଁ ରିଅଲାଇଜେସନ ନିଶ୍ଚିତ ଭାବରେ ରହିବା ଦରକାର। ଯେଉଁମାନେ ଗୃହ ଅଞ୍ଚଳକୁ ପ୍ରଥମେ ପ୍ରବେଶ କରନ୍ତି ସେମାନଙ୍କର ଆଧ୍ୟାତ୍ମିକ ଉପଲବ୍ଧି ବହୁତ ବିଳମ୍ବ ହୁଏ। ଯେଉଁମାନେ ଗୃହ ଅଞ୍ଚଳକୁ ପ୍ରଥମେ ପ୍ରବେଶ କରନ୍ତି ୱିଦାଉଟ ମାନେ ଦୁଇଟା ଯାକ ଗୋଟାଏ ଦେଖନ୍ତୁ, ଗୋଟାଏ ପଟରେ ଅଛି କ'ଣ ସ୍ପିରିଚୁଆଲ ଆଉ ସାଇକିକ ରିଅଲାଇଜେସନ, ଆଉ ଗୋଟା ପଟରେ ଅଛି କ'ଣ ଅକଲ୍ଟିଜିମ। ତେଣୁ ସିଓରବିନ୍ଦ ଲେଖୁଛନ୍ତି ଇଏ ରିଅଲାଇଜେସନ ଦୁଇଟାକୁ ପ୍ରଥମେ ଗ୍ରହଣ କର, ତାପରେ ଅକଲ୍ଟିଜିମ କି ଅକଲ୍ଟ ୱାର୍ଲ୍ଡକୁ ପ୍ରବେଶ କର। କିନ୍ତୁ ଗୋଟେ ଗୋଟେ ଲୋକ କ'ଣ କହନ୍ତି ନା ଆଗେ ଅକଲ୍ଟ ୱାର୍ଲ୍ଡକୁ ପ୍ରବେଶ କରନ୍ତି, ତାଙ୍କ ଭିତରେ ରିଅଲାଇଜେସନ ନଥାଏ, ସେମାନଙ୍କ ପାଇଁ କ'ଣ ହେଉଛି ନା ବହୁତ ବିଳମ୍ବ ହୁଏ। ଅନ୍ୟମାନେ ଗୃହ ବିଦ୍ୟାର ଗୋଲକ ଧନ୍ଦା ଜନ୍ତା ଭିତରେ ପଡ଼ିଯାଆନ୍ତି, ସେମାନେ କିଛି ବୁଝିପାରନ୍ତି ନା, ସେମାନେ କ'ଣ କରନ୍ତି ବୁଝେଇ ଦିଅନ୍ତି, ମୋତେ ବୁଝାଅ, ତା ଭିତରେ ପଡ଼ିଯାଆନ୍ତି ଏବଂ ଜୀବନରେ ଆଉ ବାହାରି ଆସନ୍ତି ନାହିଁ। ତା ଭିତରେ ପଡ଼ିଗଲେ ଛନ୍ଦି ହେଲେ ଆଉ ବାହାରି ଆସିପାରନ୍ତି ନାହିଁ, ତାକୁ ଶ୍ରୀଅରବିନ୍ଦ ତାପରେ ଲେଖୁଛନ୍ତି। କେତେଜଣ ନିଶ୍ଚୟରେ ଗୃହ ବିଦ୍ୟା ଏବଂ ଆଧ୍ୟାତ୍ମିକ ଉଭୟକୁ ଏକା ସାଙ୍ଗରେ ମଧ୍ୟ ଗ୍ରହଣ କରନ୍ତି। ପ୍ରଥମେ କ'ଣ କହିଲେ ଏଥିରେ ଫାର୍ଷ୍ଟ କହିଲେ ସ୍ପିରିଚୁଆଲ ଏବଂ କ'ଣ ହେଉଛି ସାଇକିକ ରିଅଲାଇଜେସନ ଆସିବ, ତାପରେ ତା ଭିତରକୁ ପ୍ରବେଶ କର। କିଛି ଲୋକ ଆଗେ ପଶି ଯାଇଥାନ୍ତି ତାପରେ ଆକୁ ଖୋଜନ୍ତି, ତେଣୁ ଦୁଇଟା ଯାଙ୍କ ଭିତରେ ପ୍ରୋବ୍ଲେମ ହୁଏ। ତେଣୁ ଶ୍ରୀଅରବିନ୍ଦ ମାନେ ତାକୁ ବୁଝେଇବାକୁ ଦୁଇଟାଙ୍କ ଭିତରେ ଗୋଟେ ସିମେଣ୍ଟ୍ରି ଆଣୁଛନ୍ତି, ଗୋଟେ ହାରମୋନି ଆଣୁଛନ୍ତି। ନିଃସନ୍ଦେହରେ ଅକଲ୍ଟିଜିମ୍ ଆଉ ସ୍ପିରିଚୁଆଲିଜିମ୍ ଉଭୟକୁ ଏକା ସାଙ୍ଗରେ କେହି ଜଣେ ଗ୍ରହଣ କରିଥାନ୍ତି ଏବଂ ସେମାନେ ପରସ୍ପରକୁ ସାହାଯ୍ୟ କରାଇବାରେ ଲାଗିଥାନ୍ତି, ଇଏ ତାକୁ ସାହାଯ୍ୟ କରେ ସେ ଆକୁ ସାହାଯ୍ୟ କରେ। କିନ୍ତୁ ମୁଁ ଯଦି ସେହି ଉପାୟଟିର ସୂଚନା ଦେଉଛି ତାହା ଅଧିକ ହେଉଛି ନିରାପଦ, ମୁଁ ଯେଉଁ ଉପାୟଟିକୁ କହୁଛି ତାହା ହେଉଛି ଅଧିକ ନିରାପଦ। ଯେମିତି ଆପଣଙ୍କର ସେ କାହାଣୀଟି ମଧ୍ୟ ବାରମ୍ବାର କହି ଆପଣମାନଙ୍କର ଶୁଣିବାର ଅଭ୍ୟାସ ଥିବ, ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଗୋଟାଏ ଜାଗାରେ ଦେବତାମାନଙ୍କୁ ଆଉ ଅସୁରମାନଙ୍କୁ ଡକା ହେଲା, ଇନ୍ଭିଟେସନ୍ ଦିଆହେଲା, ଆସିକିରି ପହଞ୍ଚ, ତମକୁ ଭୋଜି ଖାଇବା ବ୍ୟବସ୍ଥା କରାଯିବ। ଦୁଇ ଜଣ ଯାକ ଯାଇକିରି ପହଞ୍ଚିଲେ, ଦୁଇ ଜଣଙ୍କ ପାଖରେ ଚମତ୍କାର ଭାବରେ ଗୋଟେ ଦୁଇଟା ବଡ଼ ହଲ୍ ଅଛି, ସେଠି ଟେବୁଲ୍ ପଡ଼ିଛି, ସୁନ୍ଦର ଖାଦ୍ୟ ମାନେ ଦିଆହେଉଛି, ସଜଡ଼ା ହେଇଛି ସବୁ ଖାଇବା ପାଇଁ। ସେଠି ପ୍ରଥମେ ଗଲେ ଯେଉଁଟା ଅସୁରମାନଙ୍କୁ ଖାଇବା ପାଇଁ, ସେମାନେ ଯାଇକିରି ପହଞ୍ଚିଲା ବେଳକୁ ଖାଦ୍ୟ ବଢ଼ା ହେଇଛି, ବାସ୍ନା ହେଉଛି, ସେମାନେ ସବୁ ଖାଇ ପ୍ରବଳ ଭୋକ କିନ୍ତୁ ଖାଇପାରୁନାହାନ୍ତି, କାହିଁକି ନା ସେମାନଙ୍କର ହାତଟା ଘୁରୁଛି, ପାଟି ପାଖକୁ ଯାଉନି ହାତ, ତେଣୁ ଖାଇପାରୁନାହାନ୍ତି, ବଡ଼ ଡହଳ ବିକ୍ର ହେଉଛନ୍ତି, କଷ୍ଟ ପାଉଛନ୍ତି, କେହି କାହା ଖାଇପାରୁନାହାନ୍ତି। ସେପଟରେ କହିଲା ସେପଟରେ କ'ଣ ହେଉଛି ସେଇ ଏକା ପ୍ରକାର ଅବସ୍ଥା, ସୁନ୍ଦର ଖାଦ୍ୟ ମାନେ ସୁସ୍ୱାଦୁ, ଖାଇଲା ବେଳକୁ ପାଟିରୁ ଲାଳ ବୋହୁଛି, ସବୁଯାକ ହେଉଛି, ସେଠି ମଧ୍ୟ ସେଇ କଥା ମାନେ ଯେଉଁ ଚାମଚ ହାତ ଘୁରୁଛି କିନ୍ତୁ ଚାମଚଟା ନିଜ ପାଟିକି ଯାଉନି, ସେଠି ଦେବତାମାନେ କ'ଣ କରୁଛନ୍ତି ନା ନିଜର ଚାମଚ ହାତରେ ଥିବା ଦେବତାଙ୍କ ପାଟିରେ ପୁରେଇ ଦେଉଛନ୍ତି, ସେ ଦ୍ୱିତୀୟ ଲୋକ ତୃତୀୟ ଦେବତା ଭିତରେ ପାଟିରେ ପୁରେଇ ଦେଉଛି, ତାଦ୍ୱାରା କ'ଣ ହେଉଛି ନା ସମସ୍ତେ ଗୋଟେ ସର୍କଲ କରିକି ରହିଛନ୍ତି ଏବଂ ସମସ୍ତେ ଖାଇକି ସନ୍ତୁଷ୍ଟ ହେଉଛନ୍ତି। ତେଣୁ ଏଇ ଯେଉଁ ଜିନିଷ ଦୁଇଟା ପରସ୍ପରକୁ ସହାୟତା କରୁଛି, ଏଠି ହେଉଛି ଗୋଟାଏ ଆରଟାକୁ ଅପୋଜ୍ କରୁଛି, ଖାଦ୍ୟ ଅଛି ଭୋକ ଅଛି କିନ୍ତୁ ଖାଇପାରୁନାହାନ୍ତି, କିନ୍ତୁ ସେ ଜିନିଷ ନାହିଁ। ସେଥିପାଇଁ କ'ଣ କହିଲେ ନା ମୁଁ ଗୋଟେ ଯୋଉ ଦୁଇଟା କଞ୍ଜୁଗେସନ ଗୋଟେ ଚମତ୍କାର କମ୍ବିନେସନ ଆଣିବା ପାଇଁ ଚେଷ୍ଟା କରୁଛି। ଶ୍ରୀଅରବିନ୍ଦ ବୁଝାଉଛନ୍ତି ଆମ ପାଇଁ ନିୟନ୍ତ୍ରଣ କରିବାର ସହାୟକ ଉପାଦାନ ହେଲା ଭଗବାନଙ୍କ ସହିତ ମିଳିତ ହୋଇଥିବା ଆଧ୍ୟାତ୍ମିକତା ଏବଂ ଚୈତ୍ୟସତ୍ତା। ନିୟନ୍ତ୍ରଣ କରିବାର ସହାୟକ ଉପାଦାନ, କିଏ ଆମକୁ କଣ୍ଟ୍ରୋଲ କରିବ, କିଏ ଆମକୁ ଜଗିବ? ବର୍ତ୍ତମାନ ଆପଣ ଯୋଉ ଅବସ୍ଥା ଅଛନ୍ତି, ହୁଏତ ଆପଣ ମାନେ ଯେଉଁମାନେ ପୁରୁଣା ଅର୍ଗାନାଇଜରଙ୍କ ପାଖରେ ବସିଥିବେ, ଏହାକୁ ଆସି ଶୁଣୁଥିବେ, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିବ। ବର୍ତ୍ତମାନର ଯେଉଁ ଅବସ୍ଥା, ବର୍ତ୍ତମାନ ଯେଉଁ ଡିଭାଲୁଏସନ ଡିଷ୍ଟୋର୍ସନ, ଆ ଭିତରେ ଆପଣ ଚିନ୍ତା କରି ଭାବନ୍ତୁ, ଗୋଟେ ଆପଣ ଶାନ୍ତି ବୋଲିକିରି ଭିତରେ ପାଇପାରୁନଥିବେ, ଆ ପରେ କ'ଣ ଗୋଟେ ଭାବୁଥିବେ। ତେଣୁ ସିଓର ଏମିତି କହୁଛନ୍ତି ଆଇ ହାଭ୍ ଗଟ୍ ଦ ସଲ୍ୟୁସନ, ମାନେ କ'ଣ ମୋ ପାଖରେ ସଲ୍ୟୁସନ କ'ଣ ଅଛି। ସିଓର ଏମିତି ବୁଝାଉଛନ୍ତି ସହାୟକ ଉପାଦାନ ହେଉଛି ସ୍ପିରିଚୁଆଲିଟି ମାନେ ସାଇକିକ ଚୈତ୍ୟସତ୍ତା ଏବଂ ଆଧ୍ୟାତ୍ମିକତା। ଗୃହ ବିଦ୍ୟାର ନିୟମ ଏବଂ ଏହାର ଚମତ୍କାରିତା ଜାଣିବାକୁ ହେବ, ଯଦି ନ ଜାଣିକିରି ମୁଁ କୁଆଡ଼େ ହାତ ପୁରେଇବି, ସମସ୍ତେ ଯାଇକି ଚାଲୁଛନ୍ତି ବୋଲି ମୁଁ ଚାଲିବି, କ'ଣ ଅବସ୍ଥା ଅଛି, ମୁଁ ନ ଜାଣିକିରି କ'ଣ କରିବି ନା ମାନେ ନିଆଁଟା ଜଳୁଛି ବୋଲିକି ହାତ ପୁରେଇଦେବି? ଆରେ ମୁଁ ପଢ଼ିଛି ବୋଲିକିରି ଜାଣିଛି ନିଅରେ ହାତ ପୁରେଇଲେ ପୋଡ଼ିଯାଏ, ତେଣୁ ମୁଁ ଟିକେ ସତର୍କ ହେବି, ନହେଲେ କେତେ ଜଣ ଅନ୍ଧ ଭଳିଆ ଟିକେ ଜାଣିନା ଟିକେ ପୁରେଇ ଦେଉଛନ୍ତି, ଟିକେ ଏକ୍ସପେରିଏନ୍ସ ନେବା ପାଇଁ ପଡ଼ି ଯାଉଛନ୍ତି। କିନ୍ତୁ ଏଇଟା କ'ଣ କହୁଛି ନା ପଢ଼ି ପାଢ଼ିକିରି ଆପଣ ଜାଣିଛନ୍ତି ଯେ ନିଆଁରେ ହାତ ପୁରେଇଲେ ଚା କ'ଣ କିରି ପୋଡ଼ିଦେବ। ତେଣୁ ଗୃହ ବିଦ୍ୟାର ନିୟମ ଏବଂ ଏହାର ଚମତ୍କାରିତା ଜାଣିବାକୁ ପଡ଼ିବ ଏବଂ କେବଳ ଏକ ଯନ୍ତ୍ର ସ୍ୱରୂପ କାମ କାର୍ଯ୍ୟ ସମ୍ପାଦନ ନିମନ୍ତେ ଏହି ଶାସନ କରିବା ନିୟମ ଭଳି ନୁହେଁ, ତାର ନିୟମ ରେଗୁଲାର ରୁଲ୍ସ ରେଗୁଲେସନ କେମିତି କାମ କରିବ ତା ମାନେ ନୁହଁ ଯେ ମୋତେ ଗଭର୍ଣ୍ଣମେଣ୍ଟ ଶାସନ କରୁଛି, ରାଜା ସ୍ୱେଚ୍ଛାଚାରୀ ଶାସନ କରୁଛି, ଜାଣିବାକୁ ପଡ଼ିବ। ଗୃହ ବିଦ୍ୟା ଏକ ବିଶାଳ କ୍ଷେତ୍ର, ଜଟିଳ ଏବଂ ବିପଦମୁକ୍ତ ନୁହେଁ, ବିଶାଳ କ୍ଷେତ୍ର ଡେଞ୍ଜରସ ବିପଦମୁକ୍ତ ନୁହେଁ, ଏହାକୁ ପରିତ୍ୟାଗ କରିବାର ଆବଶ୍ୟକତା ନାହିଁ, କିନ୍ତୁ ପ୍ରଥମ କ'ଣ କରିବ ଏହାକୁ ପ୍ରଥମ ସ୍ଥାନ ଦେବାକୁ ହେବ ନାହିଁ। ଆବଶ୍ୟକତା ଅଛି କିନ୍ତୁ ବାନ୍ଧି ହେବ ନାହିଁ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମାଙ୍କୁ ଗୋଟେ ପ୍ରଶ୍ନ ପଚରାଯାଇଛି,
ଗୃହ ଏଇ ଯୋଉ ଅକଲ୍ଟିଜିମ୍ ଅଭ୍ୟାସ କରିବା ପାଇଁ ଆବଶ୍ୟକତା କ'ଣ, ନିଡ୍ସ ତାକୁ ଆବଶ୍ୟକତା କ'ଣ, ଗୋଟେ ଚମତ୍କାର କୋଶ୍ଚିନ୍ ପଚରାଯାଇଛି, ତାର ମା ଭଲ ସୁନ୍ଦର ଆନ୍ସର ମଧ୍ୟ ଦେଉଛନ୍ତି ତାକୁ ଜାଣିବା, କାରଣ ସମୟ ତ ହେଲାଣି, ପୁଣି ଷ୍ଟେଜକୁ ଯିବାକୁ ଅଛି, ତେଣୁ ଯାହା ହଉ ଏଇଟାକୁ ସାରିକରି ଷ୍ଟେଜକୁ ଯିବାକୁ ପଡ଼ିବ, ପ୍ରାୟ ସେମାନେ ଡାକିବା ଆରମ୍ଭ କଲେଣି। ଯାହା ବି ହଉ ମାଙ୍କୁ ଆସି ପ୍ରଶ୍ନ ପଚରାଉଛି, ବିଶ୍ୱ ସ୍ମୃତି ଶକ୍ତି ମଧ୍ୟକୁ ସଚେତନ ଭାବରେ ପ୍ରବେଶ କରିବା ନିକୁ ସକ୍ଷମ ହେବା ପାଇଁ ଏକ ପ୍ରକାର ଶୃଙ୍ଖଳାର ଆବଶ୍ୟକ ରହିଛି। ତାହା କି ପ୍ରକାର ଶୃଙ୍ଖଳା, ଯାହାକୁ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଡିସିପ୍ଲିନ। ବିଶ୍ୱ ସ୍ମୃତି ଶକ୍ତି, ସ୍ମୃତି ଶକ୍ତି ଭିତରକୁ ସଚେତନ ଭାବରେ ଜାଣିକରି ପ୍ରବେଶ କରିବା ପାଇଁ ଗୋଟେ ସକ୍ଷମ କରିବା ପାଇଁ ସକ୍ଷମ ହେବା ପାଇଁ ଏକ ପ୍ରକାର ଶୃଙ୍ଖଳାର ଆବଶ୍ୟକତା ରହିଛି। ସେଇ ଶୃଙ୍ଖଳାଟା ପ୍ରକୃତରେ କ'ଣ, ସେଇଆକୁ ନେଇ ଗୋଟେ ପ୍ରଶ୍ନ ପଚରା ହେଇଛି, ତାହା କି ପ୍ରକାର ଶୃଙ୍ଖଳା। ଯୋଗ ସାଧନାରେ ମା କହୁଛନ୍ତି, ଶୃଙ୍ଖଳା ଅପେକ୍ଷା ଅଧିକ କଷ୍ଟକର ଶୃଙ୍ଖଳା, ଯୋଗ ସାଧନାରେ ଶୃଙ୍ଖଳା ଅପେକ୍ଷା ଯଥେଷ୍ଟ ଅଧିକ ଶୃଙ୍ଖଳା ତାହା ହେଉଛି ଗୃହ ବିଦ୍ୟାର ଶୃଙ୍ଖଳା। କାରଣ ମା ତାକୁ ସବୁ ପ୍ରାକ୍ଟିସ୍ କରୁଥିଲେ, ମା ଯାଇଥିଲେ, ମା ଅନେକ ବାଟ ଜାଣିଛନ୍ତି ଗୃହ ବିଦ୍ୟା, ମାନେ ଆପଣ ଯାଇଛନ୍ତି, ତେଣୁ ବିଭିନ୍ନ ପ୍ରକାର ଆଲଜିୟର ବିଭିନ୍ନ ଶବ୍ଦ ସହିତ ଆପଣମାନେ ପରିଚିତ, ମାଙ୍କୁ ଜାଣିଛନ୍ତି, ଗୃହ ବିଦ୍ୟା ଏସବୁ ଜିନିଷ ବୁଝିଛନ୍ତି, ତେଣୁ ଆପଣ ତା ଭିତରକୁ ପ୍ରବେଶ କରିଛନ୍ତି, ମା ତାକୁ ବୁଝାଉଛନ୍ତି ଏ ଗୃହ ବିଦ୍ୟାର ଶୃଙ୍ଖଳା ହେଉଛି ମୋଷ୍ଟ କଷ୍ଟକର ଶୃଙ୍ଖଳା। ତାହେଲେ କ'ଣ କରିବାକୁ ପଡ଼ିବ, ହ୍ୱାଟ ଆର୍ ଦ ଷ୍ଟେପ୍ସ। ସର୍ବପ୍ରଥମେ ବ୍ୟକ୍ତିକୁ ସଚେତନ ଭାବରେ ନିଜ ଶରୀରରୁ ବାହାରକୁ ଯିବା ପାଇଁ ଏବଂ ଅନ୍ୟ ଏକ ସୂକ୍ଷ୍ମତର ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଶିକ୍ଷା କରିବାକୁ ପଡ଼ିବ। ଯେତେବେଳେ ଯାଉଛନ୍ତି ମା ଆସୁଥିଲେ, ଯେତେବେଳେ ସମୁଦ୍ର ଭିତରେ ଯୋଉ ଆପଣ ମାନେ ଇଏ କରିଛନ୍ତି ଶୁଣିଛନ୍ତି, ସମୁଦ୍ର ଭିତରେ ଜାହାଜ ତା ହଠାତ୍ ଝୁଲିବାକୁ ଲାଗିଲା, ସମସ୍ତେ ଥରିଲେ, ମା କହୁଛନ୍ତି ଦେଖିବା ବାହାରେ ଦେଖି ଦେଖିଲା ବେଳକୁ ବର୍ଷା ଝଡ଼ ନାହିଁ, ତୋଫାନ ନାହିଁ, କି ତାହେଲେ କେମିତି କ'ଣ, ଏମିତି ଏମିତି କାହିଁକି ହେଲା, ତେଣୁ ଏଇ କଥା ଭାବିକରି ଯେତେବେଳେ ଯଦି ଦେଖିଲା ବେଳକୁ କିଛି ନାହିଁ, ସେଠୁ ମା ତାକୁ ଭିତରକୁ ପଶୁଛନ୍ତି, ବାହାରକୁ ଯାଇକି ଜାଣୁଛନ୍ତି ଯେ କିଛି କ'ଣ ହେଉଛନ୍ତି, ନିଜ ଶରୀରରୁ ବାହାରକୁ ଚାଲି ଯାଉଛନ୍ତି, ଭିତରକୁ ପଶୁଛନ୍ତି, ଯାଇକି ଦେଖୁଛନ୍ତି କିଛି ଅଶରୀରୀ ଅଛନ୍ତି, ସେମାନେ ସେ ବୋଇତ ଡଙ୍ଗାଟାକୁ ମାନେ ଜାହାଜଟାକୁ ଝୁଲଉଛନ୍ତି, ମା ସେମାନଙ୍କୁ ଯାଇକି ପଚାରୁଛନ୍ତି ସେ କ'ଣ ନା କ'ଣ ତମର କାରଣ, କ'ଣ ପାଇଁ ଏକୁ ଡିଷ୍ଟରାନ୍ସ କରୁଛ, କ'ଣ ତମର ଲାଭ ହେଉଛି, ନା ଆମେ ୟାକୁ ମାନେ ଓହ୍ଲେଇବାର କାରଣ ହେଉଛି କ'ଣ, ଆମେ ଜାଣିବାକୁ ଚାହୁଁଛୁ। ସେ କହୁଛନ୍ତି ଯେ ଆମେ ଆମ ସଂଖ୍ୟା ବଢ଼େଇବାକୁ ଚାହୁଁଛୁ, ଅଶରୀରୀ ଗୁଡ଼ା ଆମେ ସବୁ ଏମିତି ଆକ୍ସିଡେଣ୍ଟ ମରୁଛୁ, ଆମ ସଂଖ୍ୟା ବଢ଼େଇବାକୁ ଚାହୁଁଛୁ। ମା ତାଙ୍କୁ କହିଲେ ତ ୟା ଦ୍ୱାରା କ'ଣ ତମେ ପାଇବ, ନା ଆନନ୍ଦ ପାଇବୁ, ନା ସଂଖ୍ୟା ବଢ଼ିବ ଆନନ୍ଦ ପାଇବୁ, ନା ଆଠାରୁ ଯଦି ଉଚ୍ଚତର ଆନନ୍ଦ ଗୋଟେ ତମକୁ ଦିଆଯାଇପାରିବ, ତମେ ୟାକୁ କରିବନି, ନା ନାଇଁ ଆମେ କରିବୁ ନାହିଁ। ତେଣୁ ମା କହୁଛନ୍ତି ଠିକ ଅଛି, ମା କମିଟ୍ କରୁ, କମିଟ୍ ମାଙ୍କର କମିଟମେଣ୍ଟ ଥିଲା, ମୁଁ ତୁମକୁ ଗୋଟେ ଉଚ୍ଚତର ଆନନ୍ଦ ଭିତରକୁ ପ୍ରବେଶ କରାଇଦେବି, ତେଣୁ ତାକୁ ଏସବୁ ଜିନିଷ ଛାଡ଼। ତେଣୁ ଏଇସବୁ ଜିନିଷକୁ ପ୍ରଥମେ ସେଇ କଥା ମା କହୁଛନ୍ତି, ସର୍ବପ୍ରଥମେ ବ୍ୟକ୍ତିକୁ ସଚେତନ ଭାବରେ କନସିୟସଲି, ଏମିତି ଗୋଟେ ପଶୁ ପଶୁ ବାହାରି ଯାଇଛି ଅଲଗା କଥା, ଆପଣ ଜାଣିଛନ୍ତି ଆତ୍ମା ସବୁବେଳେ ପରମାତ୍ମାଙ୍କୁ ଭେଟିବାକୁ ଯାଏ, ମାନେ ଦେର୍ ଇଜ୍ ଏ ଟ୍ରାନ୍ସପରେନ୍ସ। ସେତିକିବେଳେ କୁହନ୍ତି ଯେ ଯେଉଁମାନେ ଡିପ୍ ନିଦରେ ଶୋଇଥାନ୍ତି ତାଙ୍କୁ ସବୁ ହଠାତ୍ ଡାକିବନି, ଉଠେଇବନି, ଏସବୁ ଯେଉଁ ଜିନିଷ ଆପଣ କୁହନ୍ତି, କାରଣ ସେହି ସମୟରେ ଆପଣ ଯଦି ନ ଫେରିପାରିବ ତାହେଲେ କ'ଣ ହେବ, ନା ହୁଏତ ମରିଯାଇପାରେ। ଏଠି ବର୍ତ୍ତମାନ କହୁଛନ୍ତି ସଚେତନ ଭାବରେ ନିଜ ଶରୀରର ବାହାରକୁ ଯିବା ପାଇଁ, କନସିୟସଲି ନିଜ ଶରୀରରୁ ବାହାରକୁ ଯିବା ପାଇଁ, ଅନ୍ୟ ଏକ ସୂକ୍ଷ୍ମତର ଶରୀର ମଧ୍ୟକୁ ପ୍ରବେଶ କରିବା ପାଇଁ ଶିକ୍ଷା କରିବାକୁ ପଡ଼ିବ, ଦ୍ୟାଟ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅନ୍ୟ ଏକ ସୂକ୍ଷ୍ମତର ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଶିକ୍ଷା କରିବାକୁ ପଡ଼ିବ। ଯେପରି ଯେଉଁଆଡ଼େ ଇଚ୍ଛା କରିବ ସେ ଦିଗରେ ଯିବା ପାଇଁ ତାଙ୍କର ଇଚ୍ଛା ଶକ୍ତିକୁ ପ୍ରୟୋଗ କରିପାରିବ, ଏଇଭଳିଆ ଜିନିଷ ତାକୁ ଶିକ୍ଷା କରିବାକୁ ପଡ଼ିବ। ଆଉ କିଛି ନ ଜାଣିକରି ମୁଁ ଯଦି ପହଞ୍ଚିବି ଗୋଟେ ଗୋଟେ ସମୟରେ କ'ଣ କରିବ, ଡାକିଦେବି, ମୁଁ ଆଉ ଜାଣିନି ତାକୁ କେମିତି ୟୁଟିଲାଇଜ୍ କରିବାକୁ ପଡ଼ିବ। ଗୋଟେ ଗୋଟେ ଲୋକ ତନ୍ତ୍ର ସାଧନା କରନ୍ତି, ଜାଣିବେ କ'ଣ କରିବେ, ନା ଡାକି ଦେଇଛନ୍ତି, ସେ ଆସି ପହଞ୍ଚିଛି, ଏମାନଙ୍କର ଆଶା କରିଛନ୍ତି କ'ଣ, ନା କାହାକୁ ଗୋଟେ ବଳି ଦେବେ, କ'ଣ କରିବେ ଯଦି କିଛି ନ ପାଇଲେ, ସେସବୁ ଯଦି ଦେଖିବେ ସ୍ତ୍ରୀକି ଆସିବ ଏକ କରିବା ପାଇଁ ବାହାରକୁ ଆସିବ, କିମ୍ବା ଆଜିକାଲି ତ ଆଉ ସମସ୍ତଙ୍କର ମାନେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଏସବୁ ଜିନିଷ ହେଉନି, କିନ୍ତୁ ଗାଁରେ ସବୁ ହେଉଥିଲା, ସେଟା କରୁଥିଲେ, କିନ୍ତୁ ସ୍ତ୍ରୀ ଜାଣିଛି, ସଚେତନ ଜାଣିଛି, ଇଏ ଗଲାଣି ମାନେ ସେ କ'ଣ ସେ କରୁଥିବ, ଗାଁରେ ଲୋକ ଯାହାର ଜାଣିଛି ତେଣୁ ସିଏ ଜାଣିଛି, ତେଣୁ ଯେତେବେଳେ ଦେଖିବେ କାହାକୁ ବଳି ଦେଇ ନ ପାରୁଛନ୍ତି, ରକ୍ତ ଦେଇପାରୁନାହାନ୍ତି, ସେତେବେଳେ କ'ଣ କରିବେ, ଚଳି ଜମାଟାକୁ ରକ୍ତ ନ କରେ, ସେଥିରୁ କ'ଣ କରିବେ, ନିଜ ହାତକୁ କାଟିଦେବେ, ସେ ତାଙ୍କୁ ବସି ରକ୍ତ ପିଅନ୍ତି, କ'ଣ ହୁଏ, ସେ ଯାହା ହୁଏ ଲୋକ ଯାହା ପ୍ରଚଳିତ ଧାରାରେ ଯାହା କଥାବାର୍ତ୍ତା ହୁଅନ୍ତି, ସକାଳୁ ସକାଳୁ ଉଠିଲା ବେଳକୁ ଆସିକି ଚୁପଚାପ ସେଟା ଚଳିବ, ସମସ୍ତେ ପ୍ଲେନ୍ ଫେରିଯିବେ, ଶାନ୍ତ ହେଇଯିବ, ସେଟା ଆସିକରି ପହଞ୍ଚିଲା ବେଳକୁ କ'ଣ ହେଇଛି, ସ୍ତ୍ରୀ ଠିକ୍ ଜାଣିଥିବ, ମାନେ କାହିଁକି ଏଭଳିଆ କେତେ ଗୁଡ଼ିଏ ଥର ଫେସ୍ କରିସାରିଲେଣି, ହାତଟା କଟିଲା କେମିତି କ'ଣ ହେଲା, ସେଇଟା ଗୋଟେ ମିଛ ଆଉ କ'ଣ, ଏଇ ବାଉଁଶ ପାତିଆରେ କାଟୁଥିଲି ଜିଭ ଛେଲିବା ପାଇଁ, ଆଉ କାଟି ହେଇଗଲା, ହାତ ବାଜିଗଲା, ବାଉଁଶ କାଟିଆରେ କାଟିଲେ ତ ତମର ଆଙ୍ଗୁଠି କଟିବା କଥା, ଏଠି ବାହୁଟା କେମିତି କାଟିଲା, ଯାହା ବି ହଉ ଏଇ ହେଉଛି ସତ୍ୟ, ଜାଣିଲେ ବି ମଧ୍ୟ କିଛି କରିବାର ନାହିଁ, ଯିଏ ଖୋଇଥିବ ମାଣ୍ଡିଆ ଯାଉ, ହାତ ଧରିକିରି ଦୁଇ କରିବାକୁ ନଉ, ଯାହାକୁ ଆପଣ ଯାହା କରୁଛନ୍ତି ଠିକ୍ ସେଇଭଳିଆ ନିଜ ଇଚ୍ଛା ଶକ୍ତିକୁ ପ୍ରୟୋଗ କରିବ, ତେବେ ହେଲେ ଭୟ କରିବାକୁ ହେବ ନାହିଁ, ଡର ଆସିବ, ବିଭିନ୍ନ ପ୍ରକାର ସ୍ତର ଆସିବ, ଭୟ କରିବ ନାହିଁ। କେତେକ ସମୟରେ ଅପ୍ରତ୍ୟାଶିତ ଏମିତିକି ଭୟଙ୍କର ଘଟଣା ସବୁ ସମ୍ମୁଖୀନ ହେବାକୁ ପଡ଼ିବ, ସ୍ଥିର ରହିବାକୁ ପଡ଼ିବ, ମନ ମଧ୍ୟସ୍ଥ
ଚାକ୍ଷୁଷ ଅନୁଭୂତି ବିକାଶ କରିବାକୁ ହେବ ଏବଂ ମନକୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଏବଂ ନିରବ ରହିବା ପାଇଁ ଅଭ୍ୟସ୍ତ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଏଇ ଜିନିଷ ପ୍ରି କଣ୍ଡିସନ। ଆଉ ଥରେ କହୁଛି କ'ଣ କ'ଣ ସବୁ କରିବାକୁ ପଡ଼ିବ ଯେଉଁ କହୁଛନ୍ତି କ'ଣ କରିବାକୁ ପଡ଼ିବ ଗୋଟେ ଯୁଆଡ଼କୁ। ଆଚ୍ଛା ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ଇଏ କ'ଣ ଯେଉଁ ଗୁଡ଼ାକ ଯେଉଁ ଭୟଙ୍କର ଘଟଣା ସବୁ ଘଟୁଛି ତାକୁ ସାମ୍ନା କରିବେ। ସ୍ଥିର ରହିବେ ମନ ମଧ୍ୟସ୍ଥ କ'ଣ କହୁଛୁ ନା ଚାକ୍ଷୁଷ ଅନୁଭୂତି ବିକାଶ କରିବାକୁ ହେବ। ମନ ମଧ୍ୟକୁ ସମ୍ପୂର୍ଣ୍ଣ ଭାବରେ ମନକୁ ଶାନ୍ତ ନିରବ ରଖିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। ତୁମେ ଜାଣ ଏହି ତାଲିକା ବହୁତ ଲମ୍ବା ଘଣ୍ଟା ଘଣ୍ଟା ଧରିକି ମୁଁ ଏହାକୁ ବର୍ଣ୍ଣନା କରିପାରିବି। ମା କହୁଛନ୍ତି ତେଣୁ କେତେ ଜିନିଷ ଜାଣିଲେ ମୁଁ ଅକଲ୍ଟିଜିମ୍ କରିବି କିନ୍ତୁ ଗୋଟା ଗୋଟେ ସମୟରେ ଆସିବ ଅକଲ୍ଟିଜିମ୍ ମୋତେ ଟିକେ ଶିଖେଇଦେଲେ ମୁଁ ଯାଇକି ପହଞ୍ଚିଛି। ଅଧିକାଂଶ ସମୟରେ ଯେମିତି ଆପଣମାନେ ଆସିକି ପହଞ୍ଚନ୍ତି ଆପଣମାନେ ନହେଲେ ବି ଆପଣମାନଙ୍କ ଭଳି ଜଣେ ଆସିକି ପହଞ୍ଚିବେ କେଉଁଠି ମୁଁ ଗୋଟେ ଯାଇକି ବୁଲୁଥିବି ଯାଇକି ପହଞ୍ଚିବେ କ'ଣ ନା ମୋତେ ଟିକେ ସାବିତ୍ରୀ କହିଲୁ ମୁଁ କ'ଣ କରିବୁ ନା ମୁଁ ଯିବି ଭାଷଣ ଦେବା ପାଇଁ। ତୁ ସାବିତ୍ରୀରେ କ'ଣ ଭାଷଣ ଦେବୁ ଯାଇକି କହିବା ଆରମ୍ଭ କରିବୁ ନା ମୁଁ ତ ଭାଷଣ ଦେବି ଆଉ। ତେଣୁ ମାନେ ସେମାନେ କିଛି ବୁଝନ୍ତିନି ସାବିତ୍ରୀଙ୍କୁ କ'ଣ ବୁଝନ୍ତି ନା କ'ଣ ମୁଁ ଆରେ ତୁମେ କ'ଣ କହିବି ତୋତେ 2 ମିନିଟ୍ ଭିତରେ ମୋତେ ଡାକିଲେଣି ସେଟା ଷ୍ଟେଜକୁ ନା ନାଇଁ ମୋତେ କୁହ ସାବିତ୍ରୀ କିଏ ସତ୍ୟବାନ କିଏ ଯମ କିଏ ସେ ମୁଁ କହିଲା ଏଇଟା ଶବ୍ଦ ଗୁଡ଼ା କ'ଣ ସାବିତ୍ରୀ ସତ୍ୟବାନଙ୍କ ମାନେ ତାଙ୍କ ସ୍ୱାମୀ ସ୍ତ୍ରୀ ଭାବରେ କେମିତି ସଂସାର କରିଥିଲେ ମୋତେ ଏଇ ଶବ୍ଦ ଗୁଡ଼ାକ କେଉଁଠୁ ପାଇଲୁ କେମିତି କ'ଣ ଆଣିବୁ। ଓଡ଼ିଶାରେ ବୁଲି ବୁଲି କିନ୍ତୁ ଗୋଟେ ଲୋକ ଭାଷଣ ଦେଉଥାଏ ଏଇ 2 ଦିନ ପୂର୍ବରୁ ଗୋଟେ ଜାଗାରେ ମୋ ଜାଗାରେ ସେଇ ଆପଣଙ୍କ ଘର ପାଖରେ ଯାଇକି ଗୋଟେ ଜାଗାରେ ବସିକି ସନ୍ଧ୍ୟାବେଳେ ବସିକି ଭାଷଣ ଦେଉଥାଏ ଜମ ଏମିତି କଲା ସେମିତି କଲା ମୁଁ ତ ମୁଁ ବନେଇଲି ଫେଙ୍କି ରହିଲି ମୁଁ କହିବି ପାରୁନାହିଁ। ଏମିତିକା ସମ୍ପର୍କ ଦୃଷ୍ଟିରୁ ମୁଁ ବି ଜାଣିନି କାରଣ ତାକୁ ଆପଣମାନେ ପଇସା ଦେଇକି ଡାକିକି ନେଇଛନ୍ତି ସେଥିରେ ଆମର ତ କିଛି କରିବାର ନାହିଁ। ଷ୍ଟେଜରେ ବସିଛୁ ଲୋକ ବସିଛନ୍ତି ଯେଉଁମାନେ ବସିଛନ୍ତି ସେମାନେ କିଛି ବୁଝୁନାହାନ୍ତି ଆପଣଙ୍କ ଘର ପାଖରେ ଯେଉଁମାନେ ଆପଣମାନେ ବସିଛନ୍ତି ଆପଣଙ୍କ ଘର ପାଖରେ ବସିକିରି ସେ କହି ଚାଲିଛନ୍ତି ମୋତେ ଦେଖିଲା ବେଳକୁ ସେ ଷ୍ଟେଜକୁ ବି ଛାଡ଼ିବାକୁ ରାଜି ନୁହଁ। ମୁଁ ତ କହିଲି ଆପଣ ଗୋଟେ କାମ କରନ୍ତୁ 5ଟା ପର୍ଯ୍ୟନ୍ତ କହିଦିଅନ୍ତୁ ତାପର ଷ୍ଟେଜକୁ ଆମେ ଚାଲିଯିବା ଏଠୁ ଚାଲିଯିବା ଅଲଗା ଜାଗା ଯିବା ଯାହା କହିବା କଥା କହିବେ କିନ୍ତୁ ଏତେ ଖରାପ ଲାଗୁଛି ଯେ ଓଡ଼ିଶା ସାରା ବୁଲିକିରି ତୁମେ ଅନ୍ତତଃ 30 ବର୍ଷ ହେଲାଣି କହୁଛ ବୁଲି ବୁଲିକିରି କହୁଛ କିନ୍ତୁ ଦେଖିଲା ବେଳକୁ ତୁମ ନିଜର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ ଏସବୁ ଜିନିଷ କ'ଣ ହେଉଛି। ତେଣୁ କ'ଣ କରାଯିବ ଏଥିରୁ 4 ଧାଡ଼ି ସେଥିରୁ 4 ଧାଡ଼ି ସେଥିରୁ 5 ଧାଡ଼ି ଧାଡ଼ିକି ଯଦି କହିଦେଇକି ଯଦି ବୁଝେଇଲେ ଯଦି ସାବିତ୍ରୀଟା ହେଇଯାଉଥାନ୍ତା ତାହେଲେ ଆପଣ ଗୋଟେ ଘଣ୍ଟାକରେ 4ଟି ଲାଇନ୍ ଟପି ପାରୁ କାଲି ଗତକାଲି ତ ବୋଧେ ମୋତେ ଲାଗୁଛି 2ଟି ଲାଇନ୍ ଆପଣ ତ ଅଧିକ ଟପି ପାରିନାହାନ୍ତି ତା ପୂର୍ବ ଦିନ ବୋଧେ ଗୋଟେ ଲାଇନ୍ରେ ଥିଲେ ଗୋଟିଏ ଲାଇନ୍ ଗୋଟାଏ ଦିନ 2 ଲାଇନ୍ ଗୋଟାଏ ଦିନ ତାପରେ ସିଏ ଯଦି ତା ଭିତରେ ଯଦି 100 ଲାଇନ୍ ବସିକରି ଏଠୁ 4 ଧାଡ଼ି ସେଠୁ 4 ଧାଡ଼ି ଏଇ ପୃଷ୍ଠାରେ ଏଇଆ ସେଇ ପୃଷ୍ଠାରେ ହେଲେ ଆପଣ କ'ଣ କରାଯାଇପାରିବ ତାର ସଲ୍ୟୁସନ୍ କ'ଣ ମୁଁ ଜାଣିପାରୁନି। ଯାହାର ସଲ୍ୟୁସନ୍ କ'ଣ ନିଜେ ତ ଯାହା ଯେମିତି ଖରାପ ହେଉଛନ୍ତି ହେଉଛନ୍ତି ଦୁନିଆଟାକୁ ବି ଖରାପ ସେଇଥିପାଇଁ ମାର୍କ କହୁଛନ୍ତି ୟାର ଯୋଉ ଘଣ୍ଟା ଘଣ୍ଟା ଧରିକିରି ମଧ୍ୟ ମୁଁ ଇଏ କ'ଣ କରିବି ଏ ଯୋଉ ତାଲିକା ମଧ୍ୟ କହିବି ସେଥିରେ ସରିବାର ନାହିଁ। ତାପରେ ପୁନର୍ବାର ମାଙ୍କର ଆଉ ଗୋଟେ ମେସେଜ୍ ଆସିକରି ପହଞ୍ଚୁଛି ସାଧାରଣ ଯେତେବେଳେ ତୁମେ ଗୃହ ବିଦ୍ୟା ଶିକ୍ଷା କରିବାକୁ ଇଚ୍ଛା କର ପ୍ରଥମ କଥା ଯାହାକୁ କି ଗୁରୁ ଯାହାକି ଗୁରୁ କହି କରିଥାନ୍ତି ତାହା ହେଲା ସେ ବିଷୟରେ କୌଣସି କଥା ତୁମକୁ ନ କହିବା କୌଣସି କଥା ତୁମକୁ ନ କହିବା ସେ ସମ୍ବନ୍ଧରେ ତୁମର କିଛି ନ ବୁଝାଇବା ତାହାର କାରଣ ହେଲା ମନର ଏହି ହାସ୍ୟାସ୍ପଦ ଅସାଧାରଣ ଅବସ୍ଥା ହୋଇଥାଏ। ଯଦି ଜାଣିଦେବେ ସେଥିପାଇଁ କ'ଣ କରିବ ନା ମନ କୁଆଡ଼େ କୁଆଡ଼େ ସବୁ ଉଡ଼ିବା ଆରମ୍ଭ କରିବ କ'ଣ କ'ଣ ସବୁ ଭାବିବା ଆରମ୍ଭ କରିବ କାରଣ ଆମେ ଜାଣିନୁ ସବୁବେଳେ ଜିନିଷଟା ହେଉଛି ସବୁବେଳେ ତାର ଆଗରୁ ଅଲରେଡି କୁହାଯାଇଛି ପଜିଟିଭ ସାଇଡ୍ ଅପେକ୍ଷା ନେଗେଟିଭ ସାଇଡ୍ ଆମେ ବେଶୀ ରହୁ ୟୁଟିଲାଇଜେସନ୍ ଅପେକ୍ଷା ମିସ୍ୟୁଟିଲାଇଜେସନ୍ଟାକୁ ଦେଖୁ ଆଲୋକ ମାନେ ଲାଇଟ୍ ଲାଇଟ୍ ସାଇଡ୍ଟାକୁ ଛାଡ଼ି ଆମେ ଡାର୍କନେସ୍ ଭିତରକୁ ବେଶୀ ଯାଉ ତେଣୁ ଏଇସବୁ ଜିନିଷ ମନକୁ ଯେମିତି କହିଲେ ନା ସ୍ଥିର କରିଦେବ। ତା ପରବର୍ତ୍ତୀ ହେଉଛି ଏହା ଏକ ହାସ୍ୟାସ୍ପଦ ଅସାଧାରଣ ଅବସ୍ଥା ହୋଇଥାଏ ଯାହାକି ଚିନ୍ତା କରିବାକୁ ଆରମ୍ଭ କରେ ଏବଂ ତୁମ ପାଇଁ ଏହିସବୁ ଅନୁଭୂତି ଆଣିଥାଏ ଯାହାକି ତା'ର କିଛି ମୂଲ୍ୟ ନଥାଏ। ସେଥିପାଇଁ କହିଲେ ନା ମନଟାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବ ପୁରା ଏକଦମ ନିରବ ଶାନ୍ତ କରିଦେବ। ଯଦି ତାକୁ ଆକ୍ଟିଭ କରିବା ଆରମ୍ଭ କରିବ ସିଏ କ'ଣ କ'ଣ ଭାବିବ କ'ଣ କ'ଣ ସ୍ୱପ୍ନ ଦେଖିବ କ'ଣ କ'ଣ ସବୁ କରିବ ସେ କଥା ଆପଣ କଳ୍ପନା କରିପାରିବେ ନା ଯେଉଁଥିପାଇଁ କ'ଣ କରିବ ଆପଣଙ୍କର ମାନେ ମୂଳ ରାସ୍ତାରୁ ଯାଇକରି କୁଆଡ଼େ କୁଆଡ଼େ ସବୁ ଯିବା ଆରମ୍ଭ କରିବେ ଏମିତି ଅନୁଭୂତି ଆଣିପାରେ ଯାହାକି ତାର କୌଣସି ମୂଲ୍ୟ ନଥାଏ। ସେସବୁ ହେଲା ମାନସିକ ଗଠନ ଯାହାକି ତୁମକୁ କ'ଣ କରିବା ଆରମ୍ଭ କରିବ ତୁମକୁ ଏକ ମାନତାକୁ କ୍ରୀଡ଼ନକ କରିଥାଏ ତାହାର କୌଣସି ବାସ୍ତବତା ପ୍ରକୃତରେ ଆପଣମାନେ ଖୋଜିକରି ପାଇବେ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ ଗତି କରୁଛୁ ବା ଆମେ ଜାଣୁଛୁ ତାକୁ ତ ବିରାଟ ଜିନିଷ ଅଛି ଯୋଉ କାହାଣୀର ଆର ଆଦିଅନ୍ତ ବି ମଧ୍ୟ ନାହିଁ। ତେଣୁ ତାରି ଭିତରକୁ ଅନ୍ତତଃ ଆମେ ଗୋଟାଏ ଜିନିଷ ଜାଣିବା ଯେ କ'ଣ କରିବାକୁ ପଡ଼ିବ ନିଶ୍ଚିତ ଭାବରେ ଇଟ୍ ଇଜ୍ ଏ ସାଇନ୍ସ ଇଟ୍ ଇଜ୍ ହେଲ୍ପଫୁଲ୍ ଇନ୍ ସ୍ପିରିଚୁଆଲ ଏଣ୍ଡିଆଭର କିନ୍ତୁ କଥା ହେଉଛି ହାଉ ଟୁ ୟୁଟିଲାଇଜ୍ ଇଟ୍ ଦ୍ୟାଟ୍ ଇଜ୍ ଦ ପ୍ରୋବ୍ଲେମ୍। ଏଇ ମୁଖ୍ୟ ଜିନିଷ ହେଉଛି ତାକୁ ଆମେ କେମିତି କ'ଣ ତାକୁ ୟୁଟିଲାଇଜ୍ କରିବା ମିସ୍ୟୁଟିଲାଇଜ୍ କରିବା ଅପେକ୍ଷା ତେଣୁ ସେଥିପାଇଁ ହେଉଛନ୍ତି ଯାହାକୁ କି ଅଧିକାଂଶ ସମୟରେ ଆମେ କନଫ୍ୟୁଜ୍ ମଧ୍ୟ କରୁ ଯେ ଯୋଉ ଅକଲ୍ଟିଜିମ୍ ଯୋଉ ସମ୍ମୋହନ ବିଦ୍ୟା
ତାର ମାତ୍ର ଗୋଟେ ଦୁଇଟା ଲାଇନ୍ କହୁଛି, ସମୟ ହେଇଯାଇ ସାରିଲାଣି, ମୋତେ ଯିବାକୁ ପଡ଼ିବ। ତେଣୁ ଯେ ଏଇ ଯେଉଁ ଅବସ୍ଥା ଭିତରେ ଆମେ ଯାଉ, କ'ଣ କରାଯାଉଛି? ଗୃହ ବିଦ୍ୟାର ଏକ ଆକୃତି ଯାହାକି ଆଧୁନିକ ଦେଖାଯିବା ପାଇଁ ଆଧୁନିକ ଶବ୍ଦରେ କୁହାଯାଇଛି, ତାକୁ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ ତୁମେ ଚଳପ୍ରଚଳ କରିପାର। ସେ ବୁଲାବୁଲି କରିବାକୁ ଆରମ୍ଭ କଲେ, ହଁ କହିବାକୁ ଗଲେ ଏକ ଆଦୌ ଆବଶ୍ୟକ ପଦକ୍ଷେପ ବୋଲିକରି ଥିଲା, ମା ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ବୁଝେଇ କହିବାକୁ ଚେଷ୍ଟା କଲେ ତାକୁ, କେବଳ ମୁଁ ତାକୁ ଗୋଟେ ପଢ଼ି ଦେଉଛି ଯେ ମୋ ମା କହୁଛନ୍ତି, ୟାକୁ ବୁଝାଉଛି, ଉଦାହରଣ ସ୍ୱରୂପ ସମ୍ମୋହନ ବିଦ୍ୟାର ଏକ ପ୍ରକ୍ରିୟା ଜଣେ ବ୍ୟକ୍ତିର କ୍ଷତ ଉପରେ ଜଣେ ପ୍ରୟୋଗ କରିବା ସମୟରେ ପ୍ରୟୋଗ କରାଯାଇଥିଲା। ସମ୍ମୋହନ ବିଦ୍ୟା, ଆପଣ ଯେଉଁ ମନୁଷ୍ୟକୁ ସମ୍ମୋହନ କରୁଛନ୍ତି, ତା ପ୍ରୟୋଗ କରାଯାଇଥିଲା। ମୋର ସେସବୁର ପୂର୍ଣ୍ଣ ବିବରଣୀ ସ୍ମରଣ ହେଉନି, କିନ୍ତୁ 15 ଦିନ ପର୍ଯ୍ୟନ୍ତ ସେ ବାହୁକୁ ଗୋଡ଼ ସହିତ ଯୋଡ଼ାଯାଇ ରଖାଯାଇଥିଲା। ଯଦି ସେ ବ୍ୟକ୍ତିର ପ୍ଲାଷ୍ଟର ବା ବ୍ୟାଣ୍ଡେଜ୍ ବା ଅଭ୍ୟାସ ଗୁଡ଼ିକ ଦ୍ୱାରା ଯଦି କ'ଣ ହେଉଛନ୍ତି ନା ଅଚଳ କରି ରଖାଯାଇଥାନ୍ତା, 15 ଦିନ ଭିତରେ ସେ ଚଳପ୍ରଚଳ କରିବା ପାଇଁ ହୁଏତ ସକ୍ଷମ ହୋଇପାରିନଥାନ୍ତା, ସବୁକିଛି କଠିନ ହୋଇପାରିଥାନ୍ତା, କିନ୍ତୁ ତାର ବାହୁକୁ ମୁକ୍ତ ଭାବରେ ଚଳପ୍ରଚଳ କରିବା ପାଇଁ ସପ୍ତାହ ସପ୍ତାହ ଧରି ଚିକିତ୍ସାର ଆବଶ୍ୟକତା ପଡ଼ିଥାନ୍ତା। କିନ୍ତୁ ଏ କ୍ଷେତ୍ରରେ କିଛି ବନ୍ଧା ଯାଇନଥିଲା, କିଛି ତା ଶରୀର ଦୃଷ୍ଟିରୁ ଅଚଳ କରାଯାଇନଥିଲା, କିଛି ପ୍ଲାଷ୍ଟର କରାଯାଇନଥିଲା, ବ୍ୟାଣ୍ଡେଜ୍ ନଥିଲା, କିଛି ବି ନଥିଲା। ଏହିପରି ବ୍ୟକ୍ତିକୁ କେବଳ ସମ୍ମୋହନ କରାଯାଇଥିଲା। ଆପଣ ଯେମିତି କହନ୍ତି ନା ସମ୍ମୋହନ କରିକି, ଆପଣ ଯେଉଁ ଯେମିତି ଯାଦୁ ମ୍ୟାଜିକ୍ ସବୁ ଦେଖନ୍ତି ସେଇ ଜିନିଷ, ଏବଂ ସେଇ ବାହୁକୁ ସେଇ ଅବସ୍ଥା ଭିତରେ ରଖିବା ପାଇଁ କୁହାଯାଇଥିଲା। 15 ଦିନ ପର୍ଯ୍ୟନ୍ତ କୌଣସି ଚେଷ୍ଟା ନ କରି, କୌଣସି ଅସୁବିଧା ନଥାଇ, ତାର ଇଚ୍ଛା ଶକ୍ତିର କୌଣସି ହସ୍ତକ୍ଷେପ ନ କରି ରଖାଯାଇ ସେହିପରି ରଖାଯାଇଥିଲା। କେବଳ ସମ୍ମୋହନକାରୀଙ୍କ ଇଚ୍ଛା ଶକ୍ତି ଏଥିରେ ହସ୍ତକ୍ଷେପ କରିଥିଲା, ସିଏ ନିରବ ରହିଛନ୍ତି, ବନ୍ଧା ହେଇଛି, କେବଳ ଯିଏ ସମ୍ମୋହନ କରିଥିଲେ ତାଙ୍କରି ଇଚ୍ଛା ଶକ୍ତି ଅନୁସାରେ ସବୁଯାକ ଚାଲିଥିଲା। ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିଲା। ଯେଉଁ ଅବସ୍ଥାରେ ରଖିବା ଦରକାର ଥିଲା ବାହୁଟି ସେହି ଅବସ୍ଥାରେ ରହିଥିଲା, ଏବଂ ଯେ 15 ଦିନ ବିତିଗଲା, ସମ୍ମୋହନ କାର୍ଯ୍ୟ ଅପସାରଣ କରାଗଲା, ଏବଂ ସେ ବ୍ୟକ୍ତିକୁ ଯେତେବେଳେ କୁହାଗଲା ସମ୍ମୋହନ, ତାକୁ ମେସମରାଇଜେସନ, ସେତେବେଳେ ଉଠେଇ ନିଆ ଯାଇଗଲା। ଉଠେଇକି ନିଆ ହେଇସାରିଲା ପରେ କ'ଣ ହେଲା, ତୁମେ ତୁମର ବାହୁ ଚଳପ୍ରଚଳ କରିପାର। ଶେଷରୁ କ'ଣ କଲେ, ବୁଲାବୁଲି କଲେ। କହିବାକୁ ହେଲା ଯେ ଏହା ଏକ ଆଗୁଆ ପଦକ୍ଷେପ ସ୍ୱରୂପ ଥିଲା, ଇଏ ମଧ୍ୟ କାମ କରୁଛି। ତେଣୁ ଅନ୍ତତଃ ଆଜିର ଆଲୋଚନା ଭିତରେ ଆମେ ଦେଖିଲେ ଅକଲ୍ଟିଜିମ୍ କ'ଣ, କେମିତି କ'ଣ କାମ କରୁଛନ୍ତି, କେମିତି କ'ଣ ତାର ଦୁଇଟା ଅପୋଜିଟ୍ ସାଇଡ୍ ନେଗେଟିଭ୍ ସାଇଡ୍, ତାର ସ୍ପିରିଚୁଆଲିଜିମ୍ ସହିତ ସମ୍ପର୍କ କ'ଣ, ସାଇନ୍ସ ଆଣ୍ଡ ଅକଲ୍ଟିଜିମ୍ ଜାଣିଲେ ଅକଲ୍ଟିଜିମ୍କୁ ଆମେ କେମିତି କାର୍ଯ୍ୟରେ ଲଗେଇବା, ତାର ପରବର୍ତ୍ତୀ ଅବସ୍ଥା ଅଭ୍ୟାସ କରିବା ପାଇଁ ଆମର ଆବଶ୍ୟକତା କ'ଣ କ'ଣ ଥିଲା ତାକୁ ଆମେ ଦେଖିଛନ୍ତି, ଏବଂ ମେସମରାଇଜେସନ୍ ତାକୁ ମଧ୍ୟ ଆମେ ଦେଖିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଏକ ଅନ୍ତତଃ ଯାଦୁବିଦ୍ୟା ମ୍ୟାଜିକ୍ ସହିତ ମଧ୍ୟ କିଛି ରିଲେସନ୍ ତାକୁ ଆମେ ଦେଖିଲେ, ତେଣୁ ଅନ୍ତତଃ ଗୋଟିଏ ଜିନିଷ ଆମେ ତାର ଲକ୍ଷ୍ୟ ଏବଂ କାର୍ଯ୍ୟ ପ୍ରକ୍ରିୟା ମଧ୍ୟ ଆମେ ଦେଖିଛନ୍ତି। ଯାହା ହେଉ, ଇଏ ଏକ ସଂକ୍ଷିପ୍ତ ଆଲୋଚନା, ହୁଏତ ଆପଣମାନଙ୍କୁ ନିଶ୍ଚିତ ଭାବରେ, ଅବଶ୍ୟ ଆପଣମାନେ ସାବିତ୍ରୀ ଲାଇଫ୍ ଡିଭାଇନ୍ ସହିତ ଏତେ ପରିଚିତ ହେଇଗଲେ, ସାବିତ୍ରୀ ସହିତ ପଶୁଛନ୍ତି ଗୋଟା ଗୋଟା ଘଣ୍ଟା କରି, ଯେତେବେଳେ ଗୋଟେ ଗୋଟେ ରୁମ୍ ଲାଇନ୍ ବା ଦୁଇ ଲାଇନ୍ ପଢ଼ୁଛନ୍ତି, ତେଣୁ ସିଏ ସିଏ ଚେତନା ଅଲଗା, ଇଏ ଚେତନା ଅଲଗା, କିନ୍ତୁ ଅନ୍ତତଃ ଏଇଭଳି ଗୋଟିଏ ଏକ ଭିନ୍ନ ଚେତନା ଭିତରକୁ ନିଶ୍ଚିତ ଭାବରେ ଯାଇଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ସମୟର ପାବନ୍ଧୀ, ଷ୍ଟେଜକୁ ମୋତେ ଯିବାକୁ ପଡ଼ିବ। ବର୍ତ୍ତମାନ ଆଲୋଚନାକୁ ଏଇଟା ଥିବା, ବନ୍ଦେ ମାତରମ୍।